ବୁକ୍ସ ରାପିଡ଼ ପ୍ଲାଟଫର୍ମରୁ ଦଶମ ଶ୍ରେଣୀର ଏକ୍ଜାମ୍ ଟିପ୍ସରେ ଆମେ ଅଧ୍ୟାୟ 6ରେ ପହଞ୍ଚିଛେ ଭୌତିକ ବିଜ୍ଞାନରେ, ଯେଉଁଥିରେ ମୁଁ ଆଲୋକ ତା'ର ପ୍ରତିଫଳନ ପ୍ରତିସରଣ ବିଷୟରେ ପଢ଼ାଇବାକୁ ଚାହୁଁଛି। ଲାଇଟ୍ର ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍, ପ୍ରତିଫଳନକୁ ରିଫ୍ଲେକ୍ସନ୍ କୁହନ୍ତି, ପ୍ରତିସରଣକୁ ରିଫ୍ରାକ୍ସନ୍ କୁହନ୍ତି। ଫାର୍ଷ୍ଟ ଆମେ ପଢ଼ିବା ଆଲୋକର କେତୋଟି, ଯେଉଁଟା ଆମେ ଜାଣିଛେ ତା'ର ପ୍ରପର୍ଟିଜ୍ ବିଷୟରେ। ଆଲୋକ ସରଳ ରେଖାରେ ଗତି କରେ, ସେଥିପାଇଁ ସରଳ ରେଖାରେ ଗତି କରେ ଏବଂ ତା'ର ସୋର୍ସଟି ବା ଆମର ଉତ୍ସଟି ଅନତି ଦୂରରେ ଥିବାରୁ, ଅନନ୍ତ ଦୂରରେ ଥିବାରୁ ଆମେ ତାକୁ ମାପିପାରୁ ନାହିଁ, ସେଥିପାଇଁ ଆମେ ତାକୁ ଆଲୋକ ରଶ୍ମି ବୋଲି କହୁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଗୋଟେ ପୃଷ୍ଠ ଉପରେ ଆଲୋକଟି ପଡ଼ିଲା ପରେ ବସ୍ତୁର ପୃଷ୍ଠରୁ ଆଲୋକ ଆମ ଚକ୍ଷୁକୁ ପ୍ରତିଫଳିତ ହେଲେ, ମାନେ ପୃଷ୍ଠ ଉପରୁ ଆମ ଚକ୍ଷୁ ଉପରେ ଯାଇକି ପଡ଼ିଲେ ଆମେ ବସ୍ତୁଟିକୁ ଦେଖୁ। ଯେକୌଣସି ବସ୍ତୁ ତୁମେ ନିଅ, ସେହି ବସ୍ତୁ ଉପରେ ଆଲୋକଟି ପଡ଼ିବ, ସୂର୍ଯ୍ୟ ରଶ୍ମି ହୋଇପାରେ, ବଲ୍ବ ହୋଇପାରେ, ଯେକୌଣସି ଜିନିଷ ହେଉ, ତା ଉପରେ ପଡ଼ିକି ପୁଣି ସେହି ପୃଷ୍ଠରୁ ତୁମ ଆଖିକୁ ପ୍ରତିଫଳିତ ହେଲେ ହିଁ ତୁମେ ସେ ବସ୍ତୁଟି ଦେଖିପାରୁଛ। ତ ଏଥିରୁ ଆମେ ନିର୍ଦ୍ଧାରିତ କରିପାରିବା ଯେ ଗଛକୁ ଆମେ ସେଇଭଳି ଦେଖୁଛେ, ଫୁଲକୁ ସେଇଭଳି ଦେଖୁଛେ, ଆକାଶକୁ ମଧ୍ୟ ସେଇଭଳି ଦେଖୁଛେ। ଯେଉଁଟା ଧଳା ଦେଖୁଛ ସେଇଟା ପୁରା ପ୍ରତିଫଳିତ କରିଦିଏ, ଯେଉଁଟା କଳା ଦେଖୁଛ ସେଇଟା ଜମା କୌଣସି ଜିନିଷ କଲର୍ର ରଶ୍ମି ପ୍ରତିଫଳିତ କରେ ନାହିଁ। ସେ ବିଷୟରେ ଆମେ ପରେ ପଢ଼ିବା, କିନ୍ତୁ ପ୍ରତିଫଳିତ ହେଲେ ହିଁ ତୁମେ ଦେଖୁଛ। ଓକେ, ବର୍ତ୍ତମାନ ମୁଁ ଯେତେବେଳେ ଆଲୋକ ବିଷୟରେ ପଢ଼େଇବାଟା ଷ୍ଟାର୍ଟ କରିଛି, ତୁମମାନଙ୍କୁ ଆଗରୁ କହି ରଖେ, ଗୋଟିଏ ନୋଟ୍ କପି ଆଉ ପେନ୍ଟିଏ ଧରି ରଖ, କି ୱାର୍ଡ଼ସ୍ ଗୁଡ଼ିକ ଲେଖି ରଖ, ଏବଂ ୟା ଭିତରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମୁଁ ଡିସ୍କସନ୍ କରିବି। ଆଜ୍ ଇଟ୍ ଇଜ୍ ଏ କ୍ରାସ୍ କୋର୍ସ, ମୁଁ କୋର୍ସଟିକୁ ବହୁତ ଛୋଟ ଆକାରରେ କରୁଛି, ସେଥିପାଇଁ କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିବି। ଭିଡ଼ିଓଟିକୁ ଫରୱାର୍ଡ଼ ନ କରିକି ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଥରୋଲି ଦେଖିଲେ ତୁମମାନଙ୍କର ଆଇଡ଼ିଆ ବହୁତ କ୍ଲିୟର୍ ହୋଇଯିବ, ତୁମମାନେ ଏକ୍ଜାମ୍ରେ ଭଲ ସ୍କୋର୍ ରଖିକି ପାସ୍ କରିପାରିବ। ବସ୍ତୁଟି ଯଦି ସ୍ୱଚ୍ଛ ହୁଏ ତେବେ ଆଲୋକ ତା ମଧ୍ୟ ଦେଇ ଗତି କରେ। ଓକେ, ସ୍ୱଚ୍ଛ ବସ୍ତୁର ଏକ୍ଜାମ୍ପଲ୍ କ'ଣ ନେବା? ଗ୍ଲାସ୍ ନେବା, ପାଣି ନେବା, ଏଗୁଡ଼ିକ ସବୁ ସ୍ୱଚ୍ଛ ବସ୍ତୁ, ୟା ଭିତରେ ଆଲୋକଟି ଗତି କରେ। ଅସ୍ୱଚ୍ଛ ବସ୍ତୁ ହେଲେ, ଅସ୍ୱଚ୍ଛକୁ ଆମେ ଅପାକ୍ୟ କହିପାରୁ, ଯେମିତିକି କାଠ ହେଲା, ତୁମର ଟେବୁଲ ହେଲା, ପ୍ଲାଷ୍ଟିକ ହେଲା, ଏସବୁ ଅସ୍ୱଚ୍ଛ। ତ ୟା ଭିତରେ ଆଲୋକ ଗତି କରିପାରେ ନାହିଁ, ସେଥିପାଇଁ ସେ କ'ଣ କରେ? ଶ୍ୟାଡ଼ୋ କ୍ରିଏଟ୍ କରେ, ମାନେ ଛାଇ କରେ। ତ ଛାଇ ବିଷୟରେ ଆମେ ପରେ ପଢ଼ିବା। ତାପରେ ଆମେ ଆଗରୁ ମଧ୍ୟ ଦର୍ପଣ ବିଷୟରେ ପଢ଼ିଛେ। ଦର୍ପଣରେ ଆମେ ଦେଖୁଛେ ଯେ ଆଲୋକ ରଶ୍ମି ପ୍ରତିଫଳିତ ହୋଇକି ଆମ ଆଖିରେ ପଡ଼ୁଛି, ହେଲେ ଆମେ ନିଜକୁ ଦେଖୁଛେ। ସୋ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହେଉଛି, ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ କିପରି ଆମକୁ ଦେଖାଯାଉଛି, ଇନ୍ଦ୍ରଧନୁର ସାତ ବର୍ଣ୍ଣ ଆମେ ଦେଖିବାକୁ କିପରି ଆମେ ସକ୍ସେସଫୁଲ୍ ହେଉଛେ, ଏସବୁ ଯେତେବେଳେ ଆମେ ଡିସ୍କସନ୍ କରିବା ସେତେବେଳେ ଆମେ ଜାଣିବା ଯେ ତାହା ଆଲୋକର ପ୍ରତିସରଣ ଏବଂ ପ୍ରତିଫଳନ ଯୋଗୁଁ ସମ୍ଭବ ହେଉଛି। ଅସ୍ୱଚ୍ଛ ଥିଲେ ଛାୟା ସୃଷ୍ଟି କରେ ବୋଲି କହିସାରିଲିଣି। ଆଉ ଗୋଟେ ଫ୍ୟାକ୍ଟର ହେଉଛି ବିକିର୍ଣ୍ଣନ କ'ଣ? ଯେତେବେଳେ ଗୋଟିଏ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ହେଲେ ମଧ୍ୟ ଆଲୋକ ଗତିପଥରେ ଯଦି ସେ ରହିଛି, ତାହେଲେ ସେହି ବସ୍ତୁ ପାଖରେ ଯେକୌଣସି କ୍ଷୁଦ୍ର ଏବଂ ଅସ୍ୱଚ୍ଛ ବସ୍ତୁ ଅଛି, ଅସ୍ୱଚ୍ଛ ବସ୍ତୁ ଅଛି ମାନେ ମୁଁ ତାକୁ କ'ଣ କରିବି, ଟିକେ ତା ଭିତରଟା ସେଡିଂ କରିଦେଲି, ତ ଯେତେବେଳେ କ'ଣ ହେବ, ଆଲୋକ ତା ଭିତର ଦେଇକି ତ ପାସ୍ କରିପାରିବନି, ତା ଭିତର ଦେଇକି ପାସ୍ ନ କରିପାରିଲେ ସେଇଠି ସେ ଟିକେ ବଙ୍କିଯିବ, ହେଲା, ବଙ୍କିଗଲେ ସେଇ ବସ୍ତୁ ପାଖରେ ବଙ୍କିଯାଏ, ତା'ର ଯେଉଁ ରାସ୍ତା ଦେଇକି ସେ ଯିବା କଥା ସେଇ ରାସ୍ତାରେ ନ ଯାଇକି ଟିକେ ବଙ୍କାଯାଏ, ସେ ବଙ୍କା ରାସ୍ତାଟାକୁ ବିକିର୍ଣ୍ଣନ କୁହନ୍ତି, ବା ଏଇ ଯେଉଁ ପ୍ରପର୍ଟିଟା ଆଲୋକ ଦ୍ୱାରା ପ୍ରଦର୍ଶିତ ହୁଏ ତାକୁ ବିକିର୍ଣ୍ଣନ ବା ଡିଫ୍ରାକ୍ସନ୍ କୁହାଯାଏ, ଆଲୋକର ବିକିର୍ଣ୍ଣନ କୁହାଯାଏ। ବିକିର୍ଣ୍ଣନ ପ୍ରକ୍ରିୟାକୁ ଆମେ ଠିକ୍ ସେ ପରେ ପଢ଼ିବା। ବିକିର୍ଣ୍ଣନ ପ୍ରକ୍ରିୟା ଏବଂ ବିଭିନ୍ନ ଅନୁସିଦ୍ଧାନ୍ତରୁ ଚିନ୍ତା ବିଭିନ୍ନ ସାଇଣ୍ଟିଷ୍ଟମାନେ କରିଛନ୍ତି ଯେ ଆଲୋକ ବେଳେବେଳେ ତରଙ୍ଗ ଭଳି କାମ କରେ, ବେଳେବେଳେ ସିଏ କ୍ଷୁଦ୍ର କଣିକା ଭଳି କାମ କରେ।
ଯୋଉଟା କି ପରେ ବଡ଼ କ୍ଲାସରେ ତୁମେମାନେ ଭଲ କି ପଢ଼ିବ, କିନ୍ତୁ ଆଜି ଯେତେବେଳେ ମୁଁ ତୁମକୁ ପଢ଼ଉଛି ସେତେବେଳେ ଏତିକି କହିପାରିବି, ବିଭିନ୍ନ ଅନୁସିଦ୍ଧାନ୍ତରୁ ଚିନ୍ତା ହେଲା ଯେ ଆଲୋକ ଦୁଇ ପ୍ରକାରର ପ୍ରପର୍ଟି ଦେଖାଏ ବା ଧର୍ମ ଦେଖାଏ। ବେଳେବେଳେ ସେ ତରଙ୍ଗ ଭଳିଆ ବିହେଭ୍ କରେ, ବେଳେବେଳେ କ୍ଷୁଦ୍ର କଣିକା ଭଳି ବ୍ୟବହାର କରେ। ତାର ଏହି ପ୍ରକୃତିକୁ ଦ୍ୱୈତ ପ୍ରକୃତି ବୋଲି କୁହାଯାଏ, ଦ୍ୱୈତ ପ୍ରକୃତି ବା ଡୁଆଲ ନେଚର। ଦ୍ୱୈତ ପ୍ରକୃତି ପ୍ରକାଶ କରୁଥିବାରୁ ଆଲୋକକୁ ଦ୍ୱୈତ ପ୍ରକୃତି ବା କ୍ୱାଣ୍ଟମ ତତ୍ତ୍ୱରେ ଏହି ପରିଷ୍କାର ଭାବରେ କ୍ୱାଣ୍ଟମ ତତ୍ତ୍ୱରେ ଏହି ସିଦ୍ଧାନ୍ତଟି ପ୍ରକୃତିଟି ଭଲ ଭାବରେ ଉପସ୍ଥାପନା ହୋଇଛି, ଯେଉଁଟା ବହୁତ ବଡ଼ କ୍ଲାସରେ ପ୍ଲସ୍ ଟୁରେ ତୁମେମାନେ ପଢ଼ିବ। ଆଜି ଆଲୋକର ପ୍ରତିଫଳନ ବିଷୟରେ ଆମେ ପଢ଼ିବା। ପ୍ରତିଫଳନ ମାନେ ରିଫ୍ରାକ୍ସନ୍। ଯେକୌଣସି ପୃଷ୍ଠ ବା ବସ୍ତୁ ନୁହଁ, ବସ୍ତୁଟିଏ ମୁଁ ବସ୍ତୁର ପୃଷ୍ଠଟି ଡ୍ର କରୁଛି, ତେଣୁ ଏ ପଛ ପଟଟିକୁ ମୁଁ ଏମିତି ସେଡ଼ିଂ ଟିକେ କରିଦେବି, ଯଦ୍ୱାରା କି ଆମେ ଜାଣିବା ଯେ ଏଇଟା ହେଉଛି ବସ୍ତୁର ପୃଷ୍ଠଭାଗ। ବର୍ତ୍ତମାନ ଗୋଟିଏ ଆଲୋକ ରଶ୍ମି ୟା ଉପରେ ପ୍ରତିଫଳିତ ହେଲା, ଯଦି ପ୍ରତିଫଳିତ ହେଲା ୟାକୁ କହନ୍ତି ଆପାତିତ ରଶ୍ମି। ଗୋଟିଏ ଆଲୋକ ରଶ୍ମି ଆପତନ ହେଲା ଗୋଟିଏ ବିନ୍ଦୁରେ, ଏ ବିନ୍ଦୁଟା ଯେଉଁଟା ଯଦି ମୁଁ ୟାକୁ ଓ ଧରେ, ଏ ବିନ୍ଦୁକୁ ଆପତନ ବିନ୍ଦୁ କୁହାଯିବ। ବର୍ତ୍ତମାନ ଆପତନ ବିନ୍ଦୁରେ ଏହି ଏଇଟା ହେଉଛି ପ୍ରତିଫଳନର ପୃଷ୍ଠ, ପୃଷ୍ଠଟିକୁ ଏମ୍ ଏମ୍ ଡ୍ୟାସ୍ କହୁଛି। ଏମ୍ ଏମ୍ ଡ୍ୟାସ୍ ହେଉଛି ପ୍ରତିଫଳନର ପୃଷ୍ଠ ଯେଉଁଠି ପ୍ରତିଫଳନ ହେବ, ଓକେ। କିନ୍ତୁ ଓ ହେଉଛି ଆପତନ ବିନ୍ଦୁ ଯେଉଁଥିରେ ରଶ୍ମି, ଯେଉଁ ପଏଣ୍ଟରେ ରଶ୍ମି ଆପତିତ ହେଲା ସେଇଟା ଓଟା ହେଉଛି ଆପତିତ ବିନ୍ଦୁ। ବର୍ତ୍ତମାନ ଆପତିତ ଯେଉଁ ବିନ୍ଦୁରେ ହେଲା ସେଠି ମୁଁ ଯଦି ପ୍ରତିସରଣ ପୃଷ୍ଠ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରେ, ଅଭିଲମ୍ବ ଅଙ୍କନ କରେ, ତେବେ ଏଇ ଆଙ୍ଗେଲ୍ଟି ହେଉଛି, ଏହି କୋଣଟି ହେଉଛି ଇନ୍ସିଡେଣ୍ଟ ରେର କୋଣ ବା ଆଙ୍ଗେଲ ଆଇକୁ କହନ୍ତି। ଯଦି ମୁଁ ଏଇଟାକୁ ଆଇ ବୋଲି ଲେଖିବି ସେଇଟାକୁ କୁହାଯାଏ ଆପତନ କୋଣ। ଆପତନ କୋଣ ଯାହା ପ୍ରତିସରଣ କୋଣ ସବୁବେଳେ ସେୟା ହୁଏ, ଏଇଟା ହେଉଛି ତୁମର ଲ ଅଫ୍ ରିଫ୍ଲେକ୍ସନ୍ ବା ପ୍ରତିଫଳନର ନିୟମ। ସବୁଠି ଏଇଟା ମାନିବାକୁ ପଡ଼େ। ପ୍ରତିଫଳନର ନିୟମ ଅନୁସାରେ ପ୍ରତିସରଣର କୋଣ, ତା ମାନେ ମୁଁ ଏଠି ଆପତନ କୋଣ ଯାହା କରିଛି ପ୍ରତିସରଣ ବି ସେହି କୋଣରେ ହିଁ ହେବ, ଆଉ ସମାନ ମାଧ୍ୟମକୁ ହେବ। ଏଠି ମାଧ୍ୟମ କିଏ? ମାଧ୍ୟମ ହେଉଛି ଏଠି ବାୟୁ। ବାୟୁରୁ ବାୟୁ ମଧ୍ୟ ଦେଇକି ଆଲୋକ ଆପତିତ ହୋଇଥିଲା ପ୍ରତିସରଣ ପୃଷ୍ଠରେ ଓ ବିନ୍ଦୁଠାରେ, ଯେଉଁଟାକି ହେଉଛି ଆପତନ ବିନ୍ଦୁ। ଆପତନ ବିନ୍ଦୁରେ ମୁଁ ଗୋଟିଏ ଅଭିଲମ୍ବ ଯଦି ଅଙ୍କନ କରେ ତେବେ ଆପତନ କୋଣ ପ୍ରତିସରଣ କୋଣ ସହିତ ସମାନ ହେବା ଦରକାର, ଏହାକୁ ପ୍ରତିଫଳନର ନିୟମ କୁହନ୍ତି। ଲଜ୍ ଅଫ୍ ରିଫ୍ଲେକ୍ସନ୍ ଅନୁସାରେ ଆପତିତ ରଶ୍ମି, ଯେଉଁଟାକୁ ମୁଁ ରଶ୍ମିର ଚିହ୍ନ ଏଠି ଦେଇନାହିଁ, ଦେବାଟା ଉଚିତ, ମାନେ ଏଠି ସେ ପଡ଼ିଲା, ତା ପଡ଼ିଲା ପରେ ପ୍ରତିଫଳିତ ରଶ୍ମି, ପ୍ରତିଫଳିତ ରଶ୍ମି ହେଉଛି ଏଇଟା, ଏହାକୁ ତୁମେ ଚାହିଁଲେ ନାଁ ମଧ୍ୟ ଦେଇପାରିବ ଏ ଓ ଏବଂ ଓ ବି। ଓ ବି କାହିଁକି କହିଲି? କାରଣ ଡିରେକ୍ସନ୍ ୟାର ଦିଗ ଏପଟକୁ ରହିଛି। ଏ ଓ କାହିଁକି କହିଲି? କାରଣ ଏପଟୁ ଆସିଛି ରଶ୍ମିଟି। ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ବି, ଆପତନ ବିନ୍ଦୁ ଓ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଗୋଟିଏ ସମତଳରେ ଥାନ୍ତି। ଇଏ ସମସ୍ତେ ଗୋଟିଏ ସମତଳରେ ରହିବାରୁ ମୁଁ ଏହାକୁ କାଗଜରେ ଡ୍ର କରିପାରୁଛି। ଯଦି ସେମାନେ ଗୋଟିଏ ସମତଳରେ ରହିବେ ନାହିଁ ତାହେଲେ ମୁଁ କାଗଜରେ ଡ୍ର କରିପାରିବି ନାହିଁ। ତେଣୁ ମୁଁ ମନେ ରଖ, ପ୍ରତିଫଳନ ଆପତିତ ରଶ୍ମି, ଆପତନ ବିନ୍ଦୁ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏବଂ ପ୍ରତିଶ୍ରୁତ ରଶ୍ମି ବା ପ୍ରତିଫଳିତ ସରି, ଏଇଟା ପ୍ରତିଶ୍ରୁତ ନୁହଁ, ପ୍ରତିଫଳିତ ରଶ୍ମି ସମସ୍ତେ ଗୋଟିଏ ସମତଳରେ ଥାନ୍ତି। ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଏହାର ଆପାତିତ ରଶ୍ମିର କୋଣ ହେଉଛି ପ୍ରତିଫଳିତ ରଶ୍ମିର କୋଣ ସାଙ୍ଗରେ ସମାନ, ଏଇଟା ହେଉଛି ପ୍ରତିଫଳନ ନିୟମ ହେଲା। ପ୍ରତିଫଳନ ନିୟମଟି ପ୍ଲେନ୍ ମିରରରେ ମଧ୍ୟ କାମ କରେ। ପ୍ଲେନ୍ ମିରର ତୁମେମାନେ ଦେଖିଥିବ ତୁମ ଘରମାନଙ୍କରେ ଲାଗିଛି। ପ୍ଲେନ୍ ମିରରରେ କ'ଣ ହୁଏ? ଏଇଟା ଗୋଟେ ମୁଁ ଯଦି ପ୍ଲେନ୍ ମିରର ନିଏ,
ତାହେଲେ ଏଇ ଯେଉଁ ପ୍ରତିବିମ୍ବଟି ପ୍ଲେନ୍ ମିରର୍ ଦ୍ୱାରା ସୃଷ୍ଟି ହେବ, ପ୍ରତିବିମ୍ବଟି ସବୁବେଳେ, ପ୍ରତିବିମ୍ବକୁ ଇମେଜ୍ ବୋଲି ଆମେ କହିବା ମଧ୍ୟ, ଇମେଜ୍ ପରେ ମୁଁ ୱାର୍ଡ଼ ୟୁଜ୍ କରିବି ଯେତେବେଳେ ଆମେ କରିବା ମ୍ୟାଥମେଟିକାଲ୍ ଟର୍ମ, ପ୍ରତିବିମ୍ବଟି ସର୍ବଦା ଆଭାସୀ ହେବ। ଆଭାସୀ ମାନେ କ'ଣ? ଏଇଟା ରିଅଲି ହେବ ନାହିଁ, ଖାଲି ଦେଖାଯିବ ଏବଂ ସଳଖ ହେବ, ମାନେ ଓଲଟା ଦେଖାଯିବ ନାହିଁ, ଯାହା ସେୟା ଦେଖାଯିବ। ପ୍ରତିବିମ୍ବର ଆକାର ବସ୍ତୁର ଆକାର ସାଙ୍ଗରେ ସମାନ ହେବ। ତେଣୁ ଏହି ପ୍ଲେନ୍ ମିରର୍, ଏଇଟା ପ୍ଲେନ୍ ମିରର୍ କଥା କହୁଛି, ପ୍ଲେନ୍ ମିରର୍ ବା ସମତଳ ଦର୍ପଣରେ ତୁମେ ପ୍ରତିବିମ୍ବ ଯେଉଁ ପାଇବ, ଏହି ପ୍ରତିଫଳନର ନିୟମ ଅନୁସାରେ ପ୍ରତିବିମ୍ବଟି ଆଭାସୀ ଏବଂ ସଳଖ ହେବ, ଏବଂ ବସ୍ତୁର ଆକାର ଏବଂ ଉଚ୍ଚତା ଯାହା, ତାହା ପ୍ରତିବିମ୍ବର ଆକାର ଉଚ୍ଚତା ସାଙ୍ଗରେ ସମାନ ହେବ। ମାନେ ବସ୍ତୁର ଯାହା ଥିବ ପ୍ରତିବିମ୍ବର ମଧ୍ୟ ସେୟା ହେବ, ବଡ଼ ହେବ ନାହିଁ କି ଛୋଟ ହେବ ନାହିଁ। ଆଭାସୀ, ସଳଖ ଏବଂ ସମାନ, ତିନିଟା ପଏଣ୍ଟ ଆସିବ ସମତଳ ଦର୍ପଣ ବା ପ୍ଲେନ୍ ମିରର୍ରେ। ଏଇଠି ତୁମର ପ୍ରତିଫଳନର ନିୟମ ମୁଁ ଅଲରେଡ଼ି ପଢ଼େଇ ସାରିଲିଣି। ୟା ପରେ ଆମେ ଯିବା ବର୍ତ୍ତୁଳାକାର ଦର୍ପଣକୁ। କିନ୍ତୁ ଏଇଠି ଆଉ ଗୋଟେ କଥା କହିରଖେ, ପ୍ଲେନ୍ ମିରର୍ରେ ତୁମେ ବସ୍ତୁଟି, ଏଠି ମିରର୍ ଅଛି ନା, ବସ୍ତୁଟି ତୁମେ ଯେଉଁଠି ଷ୍ଟାର୍ଟ କରିଛ ସେପଟେ ସେତିକି ଦୂରତାରେ ତୁମେ, ମାନେ ଯେତିକି ଦୂରତାରେ ବସ୍ତୁଟି ରଖିଛ ସେତିକି ଦୂରତାରେ ତୁମର ପ୍ରତିବିମ୍ବଟି ପାଇବ। ସମତଳ ଦର୍ପଣର ସାମ୍ନା ପଟରେ ବସ୍ତୁଟି ଯେମିତି ଅଛି, ଗୋଟିଏ ସମତଳ ଦର୍ପଣ ତୁମେ ନେଇଛ, ସମତଳ ଦର୍ପଣର ଏଇଟା ଧର ହେଲା ସମତଳ ଦର୍ପଣ, ଏଠି ତୁମେ ବସ୍ତୁଟି ରଖିଛ, ତ ବସ୍ତୁର ଆକାର ଯେତିକି ଦର୍ପଣର ପଛପଟେ ବସ୍ତୁର ଇମେଜ୍ ବର୍ତ୍ତମାନ ପ୍ରତିବିମ୍ବର ଆକାର ମଧ୍ୟ ସେତିକି ହେବ। ଏ ଦୂରତା ଯେତିକି ସମତଳ ଦୂର ଦର୍ପଣ ଠାରୁ, ୟାର ଇମେଜ୍ର ଦୂରତା ମଧ୍ୟ ସେତିକି ହିଁ ରହିବ, ଏତିକି ହିଁ ରହିବ, ହେଲା, ତାଠୁ ଅଧିକା ଯିବ ନାହିଁ। ତା ମାନେ ଏଇଠି ହିଁ ପ୍ରଡ୍ୟୁସ୍ ହେବ, ଏଇଠି ଏ ବସ୍ତୁଟିର ଇମେଜ୍ ଏଇଠି ପ୍ରଡ୍ୟୁସ୍ ହେବ, ସମାନ ଆକାରର, ୟାର ଦୂରତା ଯେତିକି ତାର ଦୂରତା ମଧ୍ୟ ସେତିକି ସମତଳ ଦର୍ପଣ ଠାରୁ। ପ୍ରତିବିମ୍ବର ପାର୍ଶ୍ୱ ଓଲଟା ଥାଏ, ପାର୍ଶ୍ୱ ଯଦି ନେବା ତାହେଲେ ପାର୍ଶ୍ୱ ଓଲଟା ରହିବ। ସେଥିପାଇଁ ତୁମେ ଦେଖିଥିବ ଆମ୍ବୁଲାନ୍ସରେ ସେଇଟାକୁ ପାର୍ଶ୍ୱ ଓଲଟା ଯେଉଁ ଥାଏ ସମତଳ ଦର୍ପଣରେ, ସେଇଟା କେଉଁଠି ୟୁଜ୍ କରାହୁଏ, ଆମ୍ବୁଲାନ୍ସଟାକୁ ଓଲଟା କରିକି ଲେଖାଯାଇଥାଏ, ଯଦ୍ୱାରା କି ତୁମେ ଯେତେବେଳେ ମିରର୍ରେ ପଢ଼ିବ ସେଇଟାକୁ ସିଧା ପଢ଼ିପାରିବ। କାରଣ କ'ଣ? ଆମ୍ବୁଲାନ୍ସଟା ଓଲଟା ଲେଖିଲେ ତାର ଯେଉଁ ପ୍ରତିବିମ୍ବ ତୁମର ସମତଳ ଦର୍ପଣରେ ପ୍ରଡ୍ୟୁସ୍ ହେବ, ସେଇଟା ତୁମେମାନେ ଦେଖିଲା ବେଳକୁ ସିଧା ପଡ଼ିବ। ଏଇଟା ତୁମର ଦର୍ପଣ ସରିଗଲା, ପ୍ଲେନ୍ ଦର୍ପଣ ସରିଗଲା। ତାପରେ ଆମେ ବର୍ତ୍ତୁଳାକାର ଦର୍ପଣକୁ ଯିବା, ୱିଚ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ବୁଝିବାକୁ ଟିକେ ଚିନ୍ତା କରିବ, ଏବଂ ମୁଁ ଯେତେବେଳେ ଲେଖୁଛି ସେତେବେଳେ ତୁମେମାନେ ମଧ୍ୟ ଲେଖିବା ଷ୍ଟାର୍ଟ କରିବ, ଏବଂ ଯେଉଁଠି ନ ବୁଝିପାରୁଛ କମେଣ୍ଟ ସେକ୍ସନକୁ ଯାଇକି ନିଶ୍ଚୟ ଲେଖି ଜଣାଇବ। ବର୍ତ୍ତୁଳାକାର ଦର୍ପଣ, ସମତଳ ଦର୍ପଣ ତୁମେମାନେ ଆଗରୁ ପଢ଼ି ସାରିଛ, ସେଥିପାଇଁ ସେଇଟା ସଂକ୍ଷିପ୍ତ ଭାବରେ ମୁଁ ଧାରଣା ଦେଲି। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଦୁଇ ପ୍ରକାର ହୋଇପାରେ, ପ୍ରତିଫଳନର ପୃଷ୍ଠ ଦୁଇ ପଟକୁ ହୋଇପାରେ ମାନେ କ'ଣ? ପ୍ରତିଫଳନର ପୃଷ୍ଠ ଦୁଇ ପ୍ରକାର, ଗୋଟେ ହେଲା ଭିତର ପଟକୁ ହୋଇପାରେ, ଗୋଟେ ହେଲା ବାହାର ପଟକୁ ହୋଇପାରେ। ଭିତର ପଟକୁ ଯେତେବେଳେ ହେବ ତାହେଲେ ତୁମର ପ୍ରତିଫଳନ ପୃଷ୍ଠଟି କେନ୍ଦ୍ରର ପାଖକୁ ଯିବ, ଏଇଟା ହେଉଛି ପ୍ରତିଫଳନର ପୃଷ୍ଠ, ହେଲା, ସେଇଟା କେନ୍ଦ୍ର ପାଖକୁ ଯିବ। କେନ୍ଦ୍ର କେଉଁଟା? ଏଇଟା ହେଉଛି ତାଙ୍କର କେନ୍ଦ୍ର। ସିମିଲାରଲି ଯେଉଁଟା ବାହାର ପଟକୁ ରହିବ ସେଇଟା କେନ୍ଦ୍ର ଠାରୁ ଦୂରରେ ରହିବ, ଏଇଟା ହେଉଛି ପ୍ରତିଫଳନର ପୃଷ୍ଠ, ଏଇଟା କେନ୍ଦ୍ର ଠାରୁ ଦୂରେଇ ଯିବ। ଏଇଟାକୁ କ'ଣ କହିବା ଆମେ? ଅବତଳ ବୋଲି କହିବା, ତୁମେମାନେ ଜାଣିଥିବ ମେ ବି, ଆଉ ଏଇଟାକୁ ଉତ୍ତଳ ବୋଲି କହିବା, ରାଇଟ୍? ସୋ ଅବତଳରେ କ'ଣ? ଅବତଳକୁ ଇଂଲିଶରେ କନକେଭ୍ ମଧ୍ୟ କୁହନ୍ତି, ଉତ୍ତଳକୁ କନଭେକ୍ସ ବୋଲି କୁହନ୍ତି। ପ୍ରତିଫଳନର ପୃଷ୍ଠର ମଧ୍ୟବିନ୍ଦୁକୁ, ଏଇ ମଧ୍ୟବିନ୍ଦୁକୁ ଆମେ ଯେଉଁଠି ଏଇଟା ହେଉଛି ପ୍ରତିଫଳନର ପୃଷ୍ଠ, ଦୁଇ ପଟକ ଚିତ୍ରରେ ଦେଖ, ଏଇଟା ହେଉଛି ପ୍ରତିଫଳନର ପୃଷ୍ଠ ବୋଲି ମୁଁ ଦେଖେଇଛି। ତ ପ୍ରତିଫଳନର ପୃଷ୍ଠର ଏଇ ଯେଉଁ ମଧ୍ୟବିନ୍ଦୁ, ଏଇ ମଧ୍ୟବିନ୍ଦୁକୁ ମୁଁ ପୋଲ୍ ବୋଲି କହିବି। କ'ଣ କହିବି? ପୋଲ୍ କହିବି। ପୋଲ୍ ହେଉଛି ପୃଷ୍ଠ ଉପରେ ଥାଏ। ଫାର୍ଷ୍ଟ ମୁଁ କ'ଣ କହିଲି? ପୋଲ୍ କହିଲି, ଅବତଳ ଉତ୍ତଳ ଦେଖେଇଲି। ଅବତଳରେ ତୁମର ପ୍ରତିଫଳନ ପୃଷ୍ଠଟି କେନ୍ଦ୍ର ପାଖକୁ ଥାଏ,
ପ୍ରତିଫଳନ ପୃଷ୍ଠଟି ଉତ୍ତଳ ଲେନ୍ସରେ କେନ୍ଦ୍ରଠାରୁ ଦୂରରେ ଥାଏ। ପୋଲ ହେଉଛି ପ୍ରତିଫଳନ ପୃଷ୍ଠ ଉପରେ ହିଁ ଥାଏ, କିନ୍ତୁ ଏହା ହେଉଛି ମଧ୍ୟ ବିନ୍ଦୁଟି। ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁକୁ ଆମେ ପୋଲ ବୋଲି କହୁ। ପୋଲଟି ସରିଲା ପରେ ଆମେ ମୁଁ ବୁଝେବି ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର କ'ଣ? ଚିତ୍ର ଦେଖିଲେ ତୁମେମାନେ ଜାଣିପାରିବ ଯେ ଯେଉଁ ବର୍ତ୍ତୁଳାକାର ଦର୍ପଣ ନିଆଯାଇଛି, ଯେ ସବୁ ଏପଟା ଏବଂ ଏପଟା ଦୁଇଟା ଯାକ ଗୋଟିଏ ଗୋଟିଏ ସର୍କଲର ପାର୍ଟ ନିଆଯାଇଛି, ରାଇଟ୍? ଗୋଟିଏ ଗୋଟିଏ ବୃତ୍ତର ପାର୍ଟଟାକୁ ଆମେ ଏହି ବର୍ତ୍ତୁଳାକାର ଦର୍ପଣରେ ଦୁଇ ପଟରେ ସଜେଇଛେ। ସେମିତି ଏଇଟା ବି, ୟାର ଦେଖ, ଇଏ ବି ଏପଟା, ଏଇଟାକୁ ମୁଁ ଯଦି ଡଟେଡ୍ ଲାଇନ୍ କରିବି, ଇଏ ଗୋଟେ ସର୍କଲର ପାର୍ଟ ହବ, ହବନି କି? ସେମିତି ଏ ପାର୍ଟଟାକୁ ଯେତେବେଳେ ନେବି, ଇଏ ବି ଆଉ ଗୋଟେ ସର୍କଲର ପାର୍ଟ ହବ, ଠିକ୍ ଅଛି? ତ ତୁମେମାନେ ବୁଝିପାରୁଥିବ ମୁଁ ତୁମକୁ କ'ଣ କହୁଛି, ଯେଉଁ ଏଇଟା ଏବେ ଇରେଜ୍ କରିଦେଉଛି। ତେଣୁ ଯଦି ଏମାନେ ସବୁ ଗୋଟିଏ ବୃତ୍ତର ଅଂଶ ବିଶେଷ, ତେବେ ସେ ବୃତ୍ତର ଗୋଟିଏ ବକ୍ରତା କେନ୍ଦ୍ର ରହୁଥିବ ଯେଉଁଠି ସେ ବୃତ୍ତ ଅଙ୍କନ କରିବ। ସେ ବକ୍ରତା କେନ୍ଦ୍ରକୁ ଆମେ ସେଣ୍ଟର ବା କେନ୍ଦ୍ର ବୋଲି କହିବା। ବକ୍ରତା କେନ୍ଦ୍ର ଏଥିପାଇଁ କୁହାହେଉଛି, ପ୍ରତ୍ୟେକ ପୃଷ୍ଠ ପାଇଁ ଗୋଟିଏ ଅଲଗା ବକ୍ରତା କେନ୍ଦ୍ର ରହୁଛି, କିନ୍ତୁ ପ୍ରତିଫଳନ କ୍ଷେତ୍ରରେ ଆମେ ଗୋଟିଏ ପୃଷ୍ଠ ନେଉଥିବାରୁ ଗୋଟିଏ ହିଁ ବକ୍ରତା କେନ୍ଦ୍ର ରହିବ। ବକ୍ରତା କେନ୍ଦ୍ରକୁ ସେଣ୍ଟର ଅଫ୍ କର୍ଭେଚର୍ ବା ସି ବୋଲି ନାମିତ କରାଯାଏ। ଏହା ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ, ଏହା ହେଉଛି ଯେଉଁ ପ୍ରତିଫଳନ ପୃଷ୍ଠଟି ତୁମେ ନେଉଛ, ଯେଉଁଠି ପୋଲଟି ରଖିଲ, ସେହି ପ୍ରତିଫଳନ ପୃଷ୍ଠର ବର୍ତ୍ତୁଳାକାର ଅଂଶ, ବର୍ତ୍ତୁଳାକାର ଅଂଶ, ଯେଉଁ ବୃତ୍ତର ଅଂଶ ବିଶେଷ, ଯେଉଁ ବୃତ୍ତର ଅଂଶ ବିଶେଷ ହେବ, ତାହାର କେନ୍ଦ୍ରକୁ, ତାର କେନ୍ଦ୍ରକୁ ଆମେ ବକ୍ରତା କେନ୍ଦ୍ର ବୋଲି କହୁଛେ। ହେଲା, ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ବୋଲି ଆମେ କହୁଛେ। ଇଟ୍ ଇଜ୍ ଆଜ୍ ସିମ୍ପଲ୍ ଆଜ୍ ଦ୍ୟାଟ୍। ତୁମେ ଦେଖିବ ଅବତଳରେ ବର୍ତ୍ତୁଳାକାର ଅଂଶ ବିଶେଷ ଗୁଡ଼ିକ ବାହାର ପଟକୁ ରହୁଛି, ଉତ୍ତଳରେ ସେଗୁଡ଼ିକ ଭିତର ପଟକୁ ରହୁଛି। ୟାର ପ୍ରତିଫଳନର ପୃଷ୍ଠ ବର୍ତ୍ତୁଳାକାର ଅଂଶ ଏପଟକୁ ରହିବ, ୟାର ଏପଟକୁ ରହିବ, ଏମାନଙ୍କର ତ ୟାର ସେଣ୍ଟର ଅଫ୍ କର୍ଭେଚର୍ଟି ଅବତଳରେ ସବୁବେଳେ ବାହାର ପଟକୁ ରହିବ। ସେଣ୍ଟର ଅଫ୍ କର୍ଭେଚର୍ ସବୁବେଳେ ବାହାର ପଟକୁ ରହିବ ଅବତଳ ଲେନ୍ସରେ, ଉତ୍ତଳ ଲେନ୍ସରେ ସବୁବେଳେ ଭିତର ପଟକୁ ରହିବ। ତା ମାନେ ମୁଁ ଏଇଟା ଯଦି ପ୍ରତିଫଳନ ପୃଷ୍ଠ ନେଇଛି, ପୋଲରୁ ଯଦି ଜଏନ୍ କରିଦେବି, ଏଇ ବୃତ୍ତର ଯେଉଁଟା ହେବ ସେଣ୍ଟର ଅଫ୍ କର୍ଭେଚର୍ ଏଇଟା ହେବ, ଠିକ୍ ଅଛି? ତ ଏଇଟା ମୁଁ କହିବି ଯେ ଭିତର ପଟକୁ ରହିଲା ଉତ୍ତଳ କ୍ଷେତ୍ରରେ, ଅବତଳ କ୍ଷେତ୍ରରେ ଏହା ବାହାର ପଟକୁ ରହିଲା। ତେଣୁ ମୁଁ ଏଇଟା ଯଦି ପ୍ରତିଫଳନର ପୃଷ୍ଠ ନିଏ, ତ ଏପଟକୁ ସେଣ୍ଟର ଅଫ୍ କର୍ଭେଚର୍ ଆସିବ, ଏଇଠି ଆସିବ, ବୁଝିପାରୁଛ? ତେଣୁ ମୁଁ ଚିତ୍ରଟି ଯେମିତି କରିଛି ସେଇଟା ତୁମେମାନେ ଏବେ ଜାଣିପାରୁଥିବ ଯେ ଉତ୍ତଳ ଅବତଳ ଭିତରେ ଡିଫରେନ୍ସ କ'ଣ ହେଉଛି। ପୋଲଟି ତ ପ୍ରତିଫଳନ ପୃଷ୍ଠ ଉପରେ ରହୁଛି, କିନ୍ତୁ ସେଣ୍ଟର ଅଫ୍ କର୍ଭେଚର୍ ବକ୍ରତା କେନ୍ଦ୍ରଟି ଅବତଳ କ୍ଷେତ୍ରରେ ବାହାର ପଟକୁ ରହିଲା ବେଳେ ଉତ୍ତଳ କ୍ଷେତ୍ରରେ ଏହା ଭିତର ପଟକୁ ରହେ। ତାପରେ ଆମେ ତ ଏଇଟା ଅବତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ଦର୍ପଣର ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ଥାଏ, ସାମ୍ନାରେ ଥାଏ ବକ୍ରତା କେନ୍ଦ୍ରଟି, ଏବଂ ଉତ୍ତଳ ଦର୍ପଣ କ୍ଷେତ୍ରରେ ଏହା ଦର୍ପଣର ପଛରେ ଥାଏ। ସରିଗଲା, ଆମର ବକ୍ରତା କେନ୍ଦ୍ରରେ କିଛି ଆଉ ଡାଉଟ୍ ହେବା କଥା ନୁହଁ। ତାପରେ ଆସିବ ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ ବୁଝୁଛ? ଯେମିତି ମୁଁ କେନ୍ଦ୍ର କଥା କହିଲି, ସେମିତି ବ୍ୟାସାର୍ଦ୍ଧ ବି ଆସିବ, ଯେଉଁଟାକୁ ଆମେ ରେଡିୟସ୍ ଅଫ୍ କର୍ଭେଚର୍ ବା ଆର୍ ବୋଲି ମଧ୍ୟ କହୁ। ସେଇଟା କିପରି ଲେଖିବା? ବର୍ତ୍ତୁଳାକାର ଦର୍ପଣ ଯେଉଁ ଗୋଲକର ଅଂଶ ବିଶେଷ, ସେହି ଗୋଲକର ବ୍ୟାସାର୍ଦ୍ଧ ଯେଉଁଟା ହେବ, ମାନେ ଆମେ ଯେତେବେଳେ ପୋଲରୁ ସିକୁ କନେକ୍ଟ କରୁଛେ, ବକ୍ରତା କେନ୍ଦ୍ରକୁ କନେକ୍ଟ କରୁଛେ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ସୋ ଏହି ଦୂରତାକୁ ଆକ୍ଚୁଆଲି ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ କୁହାଯାଏ। ଏହା ସବୁବେଳେ କାହା ମଧ୍ୟରେ ଦୂରତା? ପୋଲ ଓ ବକ୍ରତା କେନ୍ଦ୍ର ମଧ୍ୟରେ ଦୂରତା। ବୁଝିପାରୁଥିବ ନିଶ୍ଚୟ କାହିଁକି ମୁଁ ଏଇଟା କହିଲି?
ବ୍ୟାସାର୍ଦ୍ଧ ଯେତେବେଳେ ମୁଁ ନେବି କେନ୍ଦ୍ରରୁ, ଯେତେବେଳେ ସେଇଟା ପରିଧିକି ଟଚ୍ କରେ, ପରିଧିରେ ଆମର ପୋଲ୍ ରହିଛି, ତେଣୁ ଏଇ ଯେଉଁ ପ୍ରତିଫଳନ ପୃଷ୍ଠ ଯେଉଁ ବର୍ତ୍ତୁଳାକାର ବୃତ୍ତର ଅଂଶ ବିଶେଷ, ପୋଲ୍ରୁ ମୁଁ ଯଦି ବକ୍ରତା କେନ୍ଦ୍ରଟିକୁ ମାପିଦେବି ତାହେଲେ ମୁଁ ରେଡିୟସ୍ ଅଫ୍ କର୍ଭେଚର୍ ଆର୍ ପାଇବି। ବର୍ତ୍ତମାନ ତୁମେ ଜାଣିଗଲ ଆର୍ କେଉଁଟା କୁହାହେଉଛି, ଏଇଟା ହେଉଛି ଆର୍, ୟା କ୍ଷେତ୍ରରେ ଏଇଟା ହେଉଛି ଆର୍, ଏଠି ଆର୍ଟା ବାହାର ପଟେ ବା ସାମ୍ନାରେ ରହୁଛି, ଏଠି ଆର୍ଟା ଭିତର ପଟେ ରହୁଛି। ଯେହେତୁ ବକ୍ରତା କେନ୍ଦ୍ର ଉତ୍ତଳ କ୍ଷେତ୍ରରେ ପଛ ପାଖରେ ରହୁଛି ଏବଂ ସାମ୍ନାରେ ରହୁଛି ଇନ୍ କେସ୍ ଅଫ୍ ଅବତଳ ଲେନ୍ସ। ଏତକ ବକ୍ରତା ବ୍ୟାସାର୍ଦ୍ଧ ସରିଗଲା ପରେ ଆର୍ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ତାପରେ ଆମେ ପଢ଼ିବା ଦର୍ପଣର ମୁଖ୍ୟ ଅକ୍ଷ। ମୁଖ୍ୟ ଅକ୍ଷ କାହାକୁ କହିବା, ମୁଖ୍ୟ ଅକ୍ଷକୁ ପ୍ରିନ୍ସିପାଲ ଆକ୍ସିସ୍ ମଧ୍ୟ କୁହାଯାଏ। ପ୍ରିନ୍ସିପାଲ ଆକ୍ସିସ୍ ହେଉଛି ସେହି ସରଳ ରେଖା ଯାହା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଏବଂ ବକ୍ରତା କେନ୍ଦ୍ରକୁ ଯୋଗ କରେ। ତ ସେଇଟା ଆକ୍ଚୁଆଲି ପ୍ରିନ୍ସିପାଲ ଆକ୍ସିସ୍ ହେଉଛି ଯେଉଁଟା ରେଡିୟସ୍, ସେଇଟାକୁ ମୁଁ ମୁଖ୍ୟ ଅକ୍ଷ ବୋଲି ମଧ୍ୟ କୁହାଯାଇପାରେ। ଏହା ପୋଲ୍ ଉପରେ ଦର୍ପଣର ପୃଷ୍ଠ ପ୍ରତି ଏକ ଅଭିଲମ୍ବ, ଏହା ପୋଲ୍ ଉପରେ ଦର୍ପଣର ପୃଷ୍ଠ ପ୍ରତି ଏକ ଅଭିଲମ୍ବ ନୁହେଁ କି, ଆମେ ଏଇଟା ଅଲରେଡ଼ି ଦେଖିସାରିଲେଣି। ଏହା ପୋଲ୍ ଉପରେ ପ୍ରତିଫଳନ ପୃଷ୍ଠ ପ୍ରତି ଏକ ଅଭିଲମ୍ବ। ଏତକ ସରିଲା ପରେ, ପ୍ରିନ୍ସିପାଲ ଆକ୍ସିସ୍ ସରିଲା ପରେ ମୁଁ ତୁମକୁ ଫୋକସ୍ ବିଷୟରେ କହିବା କଥା। ତ ଚାଲ ଫୋକସ୍ ବିଷୟରେ କଥା ହେବା। ଏଠି ଆମେ ପୋଲ୍, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ମୁଖ୍ୟ ଅକ୍ଷ ବୁଝିଗଲେ। ତାପରେ ପୋଲ୍ କ'ଣ ବୁଝିବା, ଏଠି ମୁଁ ଗୋଟେ ଅବତଳ ଲେନ୍ସ ନେଇଛି। ଅବତଳ ଲେନ୍ସର ମୁଁ ତୁମକୁ ଦେଖେଇବି, ଯଦି ଅନନ୍ତ ଦୂରତାରୁ ସୂର୍ଯ୍ୟରଶ୍ମି ତା ଉପରେ ପ୍ରତିଫଳିତ ହେଲା, ତାହେଲେ କ'ଣ ହେଉଛି ଦେଖ। ଫାର୍ଷ୍ଟ ଯେଉଁଟା ଯାଇଛି ସେଣ୍ଟର ଅଫ୍ କର୍ଭେଚର୍ ବକ୍ରତା କେନ୍ଦ୍ର ଦେଇକି ପୋଲ୍ରେ ପ୍ରତିଫଳିତ ହୋଇଛି, ସେଇଟା ସେଇ ବାଟରେ ଫେରି ଆସିବ। ଉପରେ ଯେଉଁଟା ପ୍ରତିଫଳିତ ହେବ ପ୍ରତିଫଳନ ପୃଷ୍ଠରେ, ସେଇଟା ଗୋଟିଏ ବିନ୍ଦୁରେ, ତଳେ ବି ସେଇଆ, ଯେଉଁ ରଶ୍ମିଟି ଗଲା ସେଇଟା ଗୋଟେ ବିନ୍ଦୁରେ ହିଁ ଛେଦ କରିବ। ତ ସୂର୍ଯ୍ୟରୁ ଆସୁଥିବା ଆଲୋକ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କେନ୍ଦ୍ରୀଭୂତ ହୋଇକି କାଗଜ ଉପରେ ଏକ ତୀକ୍ଷ୍ଣ, ଏଇଟା ତୁମେମାନେ ସମସ୍ତେ ଏକ୍ସପେରିମେଣ୍ଟଟା କରିଥିବ, ଏକ ତୀକ୍ଷ୍ଣ ଉଜ୍ଜ୍ୱଳ ବିନ୍ଦୁ ସୃଷ୍ଟି କରନ୍ତି। ଅବତଳ ଦର୍ପଣର ଫୋକସ୍ ବିନ୍ଦୁରେ ସୃଷ୍ଟି ହୋଇଥିବା ପ୍ରତିବିମ୍ବ ଓ ଦର୍ପଣ ମଧ୍ୟରେ ରହିଥିବା ଦୂରତାକୁ ଦର୍ପଣର ସନ୍ନିକଟ ଫୋକସ୍ କୁହାଯାଏ। କେଉଁଟା ସନ୍ନିକଟ ଫୋକସ୍? ତାହେଲେ କଲର୍ ଚେଞ୍ଜ କଲେ ତୁମେମାନେ ଏବେ ଚେଞ୍ଜ ବୁଝିପାରିବ, ଏଇଠି ତ ଫୋକସ୍ ହେଲା ନା, ଏଇ ରଶ୍ମି ସବୁ ଏଇଠି ହିଁ ତୀକ୍ଷ୍ଣ ଆଲୋକରେ ଇଏ ହେଲା, ତ ଏଇଟାକୁ କୁହାଯିବ, ଏଇ ଦୂରତାକୁ ସନ୍ନିକଟ ଫୋକସ୍ କୁହାଯାଏ। ସନ୍ନିକଟ ଫୋକସ୍ ବା ଆପ୍ରୋକ୍ସିମେଟ୍ ଫୋକସ୍ ଡିଷ୍ଟାନ୍ସ କୁହାଯାଏ, ଫୋକସ୍ ଦୂରତା କୁହାଯାଏ। କେଉଁଟା ଏଇଟା? ଏଇଟା ହେଉଛି ଏଫ୍ ଆଉ ପି ଭିତରେ ଡିଷ୍ଟାନ୍ସଟା। ଏଫ୍ଟା କ'ଣ? ଏଫ୍ ହେଉଛି ଫୋକସ୍, ଯେଉଁଠି ସବୁ ରଶ୍ମି କେନ୍ଦ୍ରୀଭୂତ ହୋଇକି ପ୍ରତିବିମ୍ବ ସୃଷ୍ଟି କରନ୍ତି। ତ ଏତକ ସରିଲା, ଏଇଟା ହେଲା ଅବତଳ ଲେନ୍ସ ପାଇଁ। ଉତ୍ତଳ ଲେନ୍ସ ପାଇଁ କ'ଣ ଦେଖିବା, ଉତ୍ତଳ ଲେନ୍ସରେ କ'ଣ ହୁଏ ଯଦି ମୁଁ ଡ୍ର କରିବି, ଏଇଟା ହେଉଛି ଗୋଟେ ଉତ୍ତଳ ଲେନ୍ସର ପ୍ରତିଫଳନର ପୃଷ୍ଠ। ଆଉ ଆମେ ଜାଣିଛେ ତାର ପୋଲ୍ଟି ତ ପ୍ରତିଫଳନ ପୃଷ୍ଠରେ ରହୁଛି, କିନ୍ତୁ ଏପଟେ ସବୁ ରହୁଛି ତାର ସେଣ୍ଟର ଅଫ୍ କର୍ଭେଚର୍ ସିଟା ରହୁଛି ଏପଟେ, ଯେଉଁ ବୃତ୍ତର ଅଂଶ ବିଶେଷ, ଏଇଟା ଆମେ ନେଇଛେ ନା ଉତ୍ତଳ ଲେନ୍ସ, ତ ଏପଟଟା ମୁଁ ଡ୍ର କରିନି, ଠିକ୍ ଅଛି, ଆଉ ଏଇଟା ହେଉଛି ପ୍ରତିଫଳନର ପୃଷ୍ଠ। ତ ଯେତେବେଳେ ଅନନ୍ତ ଦୂରତାରୁ ତୁମର ଲାଇଟ୍ସ ଗୁଡ଼ିକ ପଡ଼ିବ ସେତେବେଳେ କ'ଣ ହେବ ଦେଖ। ତ ମୁଁ ଏଇଠି ଡ୍ର କଲି, ଫାର୍ଷ୍ଟଟା ଯେଉଁ ପଟରେ ଯେଉଁଟା ପୋଲ୍ରେ ଠିକ୍ ପଡ଼ିବ ସେଇଟା ଯେମିତି ଯାଇଥିବ ସେମିତି ଫେରି ଆସିବ, ସେଇଟାକୁ ମୁଁ ଲମ୍ବେଇ ପାରିବି ବକ୍ରତା କେନ୍ଦ୍ର ଯାଏ। ଉପରଟାରେ ଦେଖିବା, ଯେତେବେଳେ ପ୍ରତିଫଳନ ପୃଷ୍ଠରେ ପଡ଼ିବ ସେଇଟା ଲାଗିବ, ଏଇଟା ଏମିତି ପ୍ରତିଫଳିତ ହେଇକି ସେମ୍ ମିଡ଼ିୟମକୁ ଫେରିଯିବ। ସେମ୍ ମିଡ଼ିୟମକୁ ଯେଉଁଟା ଫେରିବ ସେଇଟା ଲାଗିବ ଗୋଟିଏ ବିନ୍ଦୁରୁ ଆସିଲା ଭଳି ପଛପଟେ, ଗୋଟିଏ ବିନ୍ଦୁରୁ ଆସିଲା ଭଳି ଲାଗିବ। ସେଇଟା ମୁଁ ଟିକେ ଆଉ ଟିକେ କ୍ଲିୟର କରିଦେଉଛି ପିକ୍ଚର ତମମାନଙ୍କ ପାଇଁ। ସେମିତି ଆଉ ଗୋଟେ ବି ଡ୍ର କରିଛି ତଳେ ରଶ୍ମି, ସେଇଟା ପଡ଼ିଛି, ପଡ଼ିଲା ପରେ ସେ ପ୍ରତିଫଳିତ ହେଲା ସେମ୍ ମିଡ଼ିୟମକୁ,
ହେଲା, କିନ୍ତୁ ସେଟା ଲାଗିବ ଗୋଟିଏ ବିନ୍ଦୁରୁ ଆସିଛି, ସେ ବିନ୍ଦୁଟି ଯେଉଁଠି ଜଏନ୍ ହେବ ସେଇଟା ହେଉଛି ଫୋକସ୍ ଫର୍ ଉତ୍ତଳ ଲେନ୍ସ। ସୋ ଉତ୍ତଳ ଲେନ୍ସ କ୍ଷେତ୍ରରେ ବିନ୍ଦୁଟି ଯେଉଁଠି ଆସିଲା ଭଳି ଲାଗିବ ସେଇଟାକୁ ତାର ଫୋକସ୍ ବୋଲି କୁହାଯାଏ। ସେମିତି ମୁଁ ଆଉ ଗୋଟିଏ ରଶ୍ମି ଡ୍ର କରୁଛି, ତୁମେମାନେ ବି ମୋ ସାଙ୍ଗରେ ମିଶିକି ମୁଁ ଯେତେବେଳେ ଡ୍ର କରୁଛି ଦେଖିକି ନିଜେ ଡ୍ର କର। ସେ ଯେଉଁ ଜାଗାରେ ପ୍ରତିଫଳିତ ହେବ ସେଇ ଜାଗାରୁ ମୁଁ ଯଦି ପଛକୁ ଟାଣିବି ସେଇଟା ଗୋଟିଏ ଜାଗାରେ ହିଁ ମିଟ୍ ହେବ। ସିମିଲାରଲି ଆଉ ଗୋଟିଏ ରେ ମୁଁ ଏପଟେ ନେଉଛି, ସେ ଯେମିତି ପ୍ରତିଫଳିତ ହେବ ତାକୁ ଯଦି ମୁଁ ପଛ ପଟକୁ ଟାଣିବି ମାନେ ଭିତର ପଟକୁ, ଲେନ୍ସର ଭିତର ପଟକୁ, ସେ ଗୋଟିଏ ଜାଗାରେ ହିଁ ଜଏନ୍ ହେବ, ଗୋଟିଏ ବିନ୍ଦୁରୁ ଆସିଲା ଭଳି ଜଣାପଡ଼େ। ଏହାକୁ ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ କୁହନ୍ତି। ଏହାକୁ ଉତ୍ତଳ, ଏଇଟା ଉତ୍ତଳର ଡ୍ର କରିଛି, ଉତ୍ତଳ ଦର୍ପଣର ପ୍ରମୁଖ ଫୋକସ୍ ହେଲା, ପ୍ରମୁଖ ଫୋକସ୍ ଇନ୍ କେସ୍ ଅଫ୍ ଉତ୍ତଳ ଦର୍ପଣ। ଅବତଳ ଦର୍ପଣରେ ଯେତେବେଳେ ମୁଁ ଅନନ୍ତ ଦୂରତାରୁ କଲି ସେତେବେଳେ ମୁଁ ସନ୍ନିକଟ ଫୋକସ୍ ଦୂରତା ପାଇଲି, ଯେଉଁଟାକି ସାମ୍ନା ପଟରେ ହିଁ ହେଉଛି। ଏଇଟା ଭିତର ପଟରେ ଫୋକସ୍ ପାଉଛେ, ଏଇଟା ବାହାର ପଟରେ ମାନେ ସାମ୍ନାରେ ହିଁ ଫୋକସ୍ ପାଉଛେ। ସୋ ଦୁଇଟାକରେ ଡିଫରେନ୍ସ ଅଲଗା ଅଲଗା ରହିବ। ସେଠୁ ତାପରେ ଯିବା ଫୋକସ୍ ଦୂରତା। ଫୋକସ୍ ଦୂରତା କ'ଣ? ଫୋକସ୍ ଦୂରତା ହେଉଛି, ତାକୁ ସ୍ମଲ୍ ଏଫ୍ ବୋଲି ମଧ୍ୟ କୁହାଯାଏ, ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ଫୋକସ୍ ମଧ୍ୟରେ ଦୂରତାକୁ, ଯେଉଁଟାକୁ ମୁଁ ଏଠି ବି ଲେଖିଥିଲି, ପୋଲ୍ ଏବଂ ଫୋକସ୍ ମଧ୍ୟରେ ଯେଉଁ ଦୂରତାକୁ ସେଟାକୁ ଫୋକସ୍ ଦୂରତା କୁହାଯାଏ। ବର୍ତ୍ତମାନ ଦର୍ପଣର ଦ୍ୱାରକ ପଢ଼ାଇବି। ଦର୍ପଣର ଦ୍ୱାରକ ହେଉଛି ଯେଉଁ ଛୋଟ, ସେଟାକୁ ଆପର୍ଚର୍ ମଧ୍ୟ କୁହାଯାଏ। ଆପର୍ଚର୍ ମାନେ କ'ଣ? ତୁମେମାନେ ବୁଝିପାରୁଥିବ, ଯେଉଁ ପଏଣ୍ଟରେ ଲାଇଟ୍ଟି ପଡ଼ିଲା, ଆପତନ ବିନ୍ଦୁ, ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦ୍ୱାରକ କୁହାଯାଏ। ପ୍ରତିଫଳନ ପୃଷ୍ଠର ବ୍ୟାସକୁ, ଏଇ ଯେଉଁ ପ୍ରତିଫଳନ ପୃଷ୍ଠ ତାର ବ୍ୟାସକୁ ଦ୍ୱାରକ କୁହାଯାଏ। ଏହା ସାଧାରଣତଃ ଦର୍ପଣର ବୃତ୍ତାକାର ପରିସୀମା। ସୋ ଏଇ ଜାଗାଟାକୁ ହିଁ ଆପର୍ଚର୍ ବୋଲି କୁହାଯାଏ, ଏଇ ଜାଗାଟାକୁ ହିଁ ଆପର୍ଚର୍ ବୋଲି କୁହାଯାଏ। ଏହା ସବୁବେଳେ ପ୍ରତିଫଳନ ପୃଷ୍ଠର ପରିସୀମା। ବକ୍ରତା ବ୍ୟାସାର୍ଦ୍ଧ ମୁଁ ଯଦି ନିଏ, ଦର୍ପଣର ଦ୍ୱାରକର ଡେଫିନେସନ୍ ମୁଁ ତୁମକୁ କହିସାରିଲିଣି। ଏହା ପ୍ରତିଫଳନ ପୃଷ୍ଠର ପରିସୀମାକୁ ଦ୍ୱାରକ ବୋଲି କୁହାଯାଏ। ଦ୍ୱାରକଟି ଯେତେ ଛୋଟ ହେବ ମୁଁ ସେତେ ସୁନ୍ଦର ଇମେଜ୍ ପାଇବି, ସେତିକି ମାନେ ଉଜ୍ଜ୍ୱଳ ଇମେଜ୍ ପାଇବି, ପ୍ରତିବିମ୍ବ ପାଇବି। ଯେତେ ଦ୍ୱାରକ ବଡ଼ ହେବ ସେତେ ଆମେ ହାଲକା ବା ଛାୟାଯୁକ୍ତ ପାଇବା ପ୍ରତିବିମ୍ବଟି। ବର୍ତ୍ତମାନ ବକ୍ରତା ବ୍ୟାସାର୍ଦ୍ଧ ଆର୍ ହେଉଛି ଆକ୍ଚୁଆଲି 2 × ଫୋକସ୍ ଦୂରତା, ଏବଂ ଏଇ ଫର୍ମୁଲାକୁ ନେଇକି ମୁଁ ଯଦି କାମ କରେ, ତେଣୁ ମୁଁ ଏକ୍ଜାମ୍ପଲ୍ ଯଦି ଦେବି, ଯଦି ମୋତେ ଦିଆହେଇଛି ବକ୍ରତା ବ୍ୟାସାର୍ଦ୍ଧ 20 cm, ତାହେଲେ ଫୋକସ୍ ଦୂରତା କେତେ ହେବ ନିର୍ଣ୍ଣୟ କର। ତୁମେମାନେ ଆରାମସେ ଲେଖିପାରିବ ଫୋକସ୍ ଦୂରତା ହେଉଛି 20/2 10 cm। ସୋ ଏମିତି ତୁମେମାନେ କରିପାରିବ। ଫୋକସ୍ ସବୁବେଳେ ପୋଲ୍ ଆଉ ସେଣ୍ଟର ଅଫ୍ କର୍ଭେଚର୍ ବକ୍ରତା କେନ୍ଦ୍ର ମଧ୍ୟରେ ରହେ। ଏବେ ଆମେ ସ୍ପେରିକାଲ ମିରରରେ କିପରି ପ୍ରତିବିମ୍ବ ଗଠନ ହୁଏ ସେ ବିଷୟରେ ପଢ଼ିବା। ଯେତେବେଳେ ଆମେ ଗୋଟିଏ ଅନନ୍ତ ଦୂରତାରେ ଆଲୋକ ଉତ୍ସଟିକୁ ନେଉଛେ, ସେତେବେଳେ ତା'ର ସବୁ ଛୋଟ ଛୋଟ ଅଂଶ ଗୁଡ଼ିକ ଉତ୍ସ ରୂପେ ଧରିବା, ଏବଂ ସବୁ ଅଂଶରୁ ଅସଂଖ୍ୟ ରଶ୍ମି ନିର୍ଗତ ହୁଏ। ଯଦି ସବୁ ରଶ୍ମିକୁ ନେଇକି ଚିତ୍ର କରିବା ତେବେ ଚିତ୍ରଟି ଜଟିଳ ହେବ। ସେଥିପାଇଁ ଆମେ ନର୍ମାଲି 4ଟି ଜାଗାର ଚିତ୍ର ହିଁ କରିବା, ଯେଉଁଥିରୁ ଇଜିଲି ଆମେ ନିର୍ଣ୍ଣୟ କରିପାରିବା ଯେ ସେ ରଶ୍ମିଟି କେଉଁ ଦିଗକୁ ଗତି କରିବ। ଫାଷ୍ଟ ଆମେ ନେବା ଯେଉଁଟା ମୁଖ୍ୟ ଅକ୍ଷ ସହ ସମାନ୍ତର ବା ପ୍ରିନ୍ସିପାଲ ଆକ୍ସିସ୍ ସହ ସମାନ୍ତର, ଯେଉଁଟା ତାର ଚିତ୍ର ନେଇ ତାର ଗୋଟିଏ କରିବା। ସୋ ପ୍ରିନ୍ସିପାଲ ଆକ୍ସିସ୍ କେଉଁଟା? ଯେଉଁଟା ବକ୍ରତା କେନ୍ଦ୍ର ପୋଲ୍କୁ କନେକ୍ଟ କରୁଛି। ତ ଫାଷ୍ଟ ଆଗ ଉତ୍ତଳର ଦେଖିବା, ତାପରେ ଅବତଳର ଦେଖିବା। ଅବତଳ ପାଇଁ ଯଦି ମୁଁ ପ୍ରିନ୍ସିପାଲ ଆକ୍ସିସ୍ରୁ ନିଏ, ଅବତଳଟି ତୁମେମାନେ ଡ୍ର କରିବା ଶିଖ। ଯେତେବେଳେ ଏମିତି ଗୋଲ୍ ତ ସବୁଠି ହେବ, କିନ୍ତୁ ତାର ଏମିତି
ପଛପଟରେ କରିଦେଲେ ଏଇଟା ହେଉଛି ଅବତଳ। ସିମିଲାରଲି ଉତ୍ତଳରେ କ'ଣ ନା, ଉତ୍ତଳଟା ତମେ ବି ସେମିତି କରିବ କିନ୍ତୁ ପେଟୁଆ ରଖିବ ଯଦିଓ, ତ ଏଇଟାକୁ ଏମିତି କରିଦେବ। ତ ମଝିଟା ତ ପୋଲ ରହିଛି ତୁମର, ଏବଂ ଉତ୍ତଳ କ୍ଷେତ୍ରରେ ଏପଟେ ତୁମର ବକ୍ରତା କେନ୍ଦ୍ର ରହିବ, ତୁମେମାନେ ଜାଣିଛ। ତ ଫାର୍ଷ୍ଟ ସେଇଟା ଆଗ ଡ୍ର କରିଦେବ ଡଟେଡ୍ ଲାଇନ, କାହିଁକି ନା ସେଇଟା ଆମେ ଭିତର ପଟରେ ଦେଖୁଛେ, ଏବଂ ତାର ଏଠି କରିଦେବ ସେଣ୍ଟର ଅଫ୍ କର୍ଭେଚର। ସେମିତି ୟାର କରିବ ସାମ୍ନା ପଟରେ ସେଣ୍ଟର ଅଫ୍ କର୍ଭେଚର ରହିବ, ଯେଉଁ ପଟରେ କି ଲାଇଟ୍ ବି ଆସିବ। ତ ଫାର୍ଷ୍ଟ ମୁଁ କହିଛି ମୁଖ୍ୟ ଅକ୍ଷ ସହିତ ସମାନ୍ତର, ଏଇଟା ଯଦି ପୋଲ ହେଲା, ଏଇଟା ଯଦି ତାର ସେଣ୍ଟର ଅଫ୍ କର୍ଭେଚର ହେଲା, ଯଦି ମୁଁ ଗୋଟିଏ ଲାଇଟ୍ ପାରାଲାଲି ନିଏ, ଆଲୋକ ରଶ୍ମି ଯେଉଁଟା ପାରାଲାଲ ଟୁ ମୁଖ୍ୟ ଅକ୍ଷ, ଏଇଟା ମୁଖ୍ୟ ଅକ୍ଷ, ସିପି ହେଉଛି ମୁଖ୍ୟ ଅକ୍ଷ। ତ ଗୋଟେ ଲାଇଟ୍ ମୁଁ ଦେଲି ଯେଉଁଟା ପାରାଲାଲ ଟୁ ମୁଖ୍ୟ ଅକ୍ଷ, ତାହେଲେ ସେ କୋଉ କୋଉ ବାଟ ଦେଇ ଆସିବ, ସେ ସବୁବେଳେ ଫୋକସ୍ ଦେଇକି ହିଁ ଗତି କରିବ। ମନେ ରଖ, ମୁଖ୍ୟ ଅକ୍ଷ ସହ ସମାନ୍ତର ହେଲେ ତାହା ଫୋକସ୍ ଦେଇକି ହିଁ ଗତି କରିବ। ସବୁବେଳେ ମନେ ରଖ, ଅବତଳରେ ବି ସେୟା, ଏବଂ ଉତ୍ତଳରେ ବି ତୁମେମାନେ ସମାନ ଜିନିଷ। ମୁଁ ତୁମକୁ ଦେଖାଉଛି ଏପଟେ ହିଁ କରିବି, ଲାଇଟ୍ଟା ଏପଟୁ ଆସିବ ନା, ୟା ସାମ୍ନାରେ ପଡ଼ିବ, ଏଇଟା ପ୍ରତିଫଳନର ପୃଷ୍ଠ, ସମାନ୍ତର ଭାବରେ ଆସିଲା। ବର୍ତ୍ତମାନ ଏଇ ଏଇ ଲାଇନ୍ ସହିତ ଏଇଟା ହେଉଛି ପାରାଲାଲ, ସୋ ଏଇଟା କ'ଣ ହେବ, ଏଇଟା ଏମିତି ପ୍ରତିଫଳନ ହେବ, ଠିକ୍ ଅଛି। ଏଇଟା ଉପରକୁ ଯିବ, ଉପରକୁ ଯେଉଁ ଯିବ ସେଇଟାକୁ ମୁଁ ଯଦି ପଛପଟେ ଯୋଗ କରିବି, ସେ ସବୁବେଳେ ଫୋକସ୍ ଦେଇକି ହିଁ ଯିବ, ହେଲା। ଏଇ ଚିତ୍ର ଗୁଡ଼ିକ ପ୍ରାକ୍ଟିସ୍ କରିବାଟା ନିତ୍ୟାନ୍ତ ଜରୁରୀ। ଏବେ ତଳ ପଟରେ ମୁଁ ଗୋଟିଏ ଲାଇଟ୍ ଟାଣୁଛି, ସେଇଟା ବି ସମାନ୍ତର ଟୁ ଦିସ୍ ମୁଖ୍ୟ ଅକ୍ଷ ପ୍ରିନ୍ସିପାଲ ଆକ୍ସିସ୍, ସୋ ଏଇଟା ମୁଁ ତାର ଆରୋ ମାର୍କ ଦେବି, ତ କେଉଁଠି ପ୍ରତିଫଳନ ହେବ, ଏଇଠି ପ୍ରତିଫଳନ ହେଇକି ତାର ଏମିତି ଏମିତି ଯିବ। ସେ ଏମିତି ଯେତେବେଳେ ଯିବ, କିନ୍ତୁ ତାକୁ ପଛପଟିଆ ଯେତେବେଳେ ମୁଁ ଟାଣିବି, ସେ ସେଇ ଫୋକସ୍ଟି ହିଁ ଜଏନ୍ ହେବ। ସୋ ଏଇଟା ଅବତଳ ପାଇଁ, ଏଇଟା ଉତ୍ତଳ ପାଇଁ, ଏଇଟା ଗୋଟିଏ ଆମେ କଲେ ଯେଉଁଟା ମୁଖ୍ୟ ଅକ୍ଷୟ ସହିତ ସମାନ୍ତର ରଶ୍ମି। ସେକେଣ୍ଡ ରଶ୍ମି ଆମେ କରିବା ଯେଉଁଟା ହେଉଛି ଫୋକସ୍ ଦେଇକି ଯଦି ରଶ୍ମି ପାସ୍ କରୁଛି, ତାହେଲେ ସେ କେମିତି ଯିବ, ରଶ୍ମିଟି ଫୋକସ୍ ମଧ୍ୟ ଦେଇଗଲେ କେମିତି ଗତି କରିବ। ଫାର୍ଷ୍ଟ ଆଗ ଅବତଳର ଡ୍ର କରିବି, ଅବତଳର ଏମିତି କରିଦେବି, ତାପରେ ସାମ୍ନାରେ ତାର ସେଣ୍ଟର ଅଫ୍ କର୍ଭେଚର ଡ୍ର କରିବି, ଏଇଟା ପୋଲ, ତାର ପିଟା ଲେଖିବି, ସିଟି ଲେଖିବି, ଏବଂ ମୁଁ କହିବି ଯେ ଫୋକସ୍ ଦେଇକି ଇନ୍ସିଡେଣ୍ଟରେ ଯିବ, ଆଗ ଫୋକସ୍ଟି ଡିସାଇଡ୍ କରିବି, ଏବଂ ସବୁବେଳେ ଆପତ୍ତିତ ରଶ୍ମିଟା ଯଦି ଫୋକସ୍ ଦେଇକି ପଡ଼ିଲା, ଯଦି ପଡ଼ିଲା ତାହେଲେ ସିଏ ସିଧା ସମାନ୍ତର ହେଇକି ଯିବ ତୁମର ପ୍ରିନ୍ସିପାଲ ଆକ୍ସିସ୍ ସହିତ। ସେମ୍ ଇନ୍ ଉତ୍ତଳ ଅଲସୋ, ଏଇଟା ତୁମର ଅବତଳ ପାଇଁ କଲି। ଅବତଳରେ ଏଇ ଚିହ୍ନ ଗୁଡ଼ିକ ଯାହା ଚିହ୍ନ ଦେଇଛି, ତୁମେମାନେ ବି ସେମିତି ଦବାଟା ନିହାତି ଜରୁରୀ। ଫୋକସ୍ ଜାଗାରେ ଫୋକସ୍ ଲେଖିବ। ଏଇଟା ଉତ୍ତଳ ଲେନ୍ସ ପାଇଁ ମୁଁ ଆଗ ତାର କରିଦିଏ, ଏବଂ ତାର ସେଣ୍ଟର ଅଫ୍ କର୍ଭେଚରଟି କରିଦିଏ, ସି କରିଦେଲି, ପୋଲ କରିଦେଲି। ବର୍ତ୍ତମାନ ଗୋଟେ ଲାଇଟ୍ କ'ଣ ହେବ ନା, ପଡ଼ିବ ଫୋକସ୍ ମଧ୍ୟ, ଫୋକସ୍ରୁ ପଡ଼ିଲା ଭଳି ଆସୁଥିବ। ତ ଆଗ ଫୋକସ୍ଟି ଡିସାଇଡ୍ କରିଦିଅ, ଭିତର ପଟରେ ରହିବ ନା, ତ ଗୋଟେ ଇନ୍ସିଡେଣ୍ଟରେ ମୁଁ ଆପତ୍ତିତ ରଶ୍ମି କଲି ଯେଉଁଟା ଫୋକସ୍ରୁ ଆସିଲା ଭଳି ଜଣା ପଡ଼ୁଛି, ତାହେଲେ ସେ କେମିତି ତାର ପ୍ରତିଫଳନ ହେବ। ଏଇଟା ଯଦି ତାର ଆପତ୍ତିତ ରଶ୍ମି ହେଲା, ପ୍ରତିଫଳିତ ରଶ୍ମି ସମାନ୍ତର ହେବ କାହା ସହିତ, ମୁଖ୍ୟ ଅକ୍ଷ ସହିତ, ମୁଖ୍ୟ ଅକ୍ଷ ସହିତ ସେ ସମାନ୍ତର ହେଇକି ଯିବ। ଦେଖ ମୁଁ କ'ଣ କଲି, ଉତ୍ତଳ ଲେନ୍ସରେ ମୁଁ କହିଲିନି ଯେ ସେ ଫୋକସ୍ ଦେଇକି ଯାଉଛି, ନା ସେଇଟା ଫୋକସ୍ ଦେଇକି ଯିବ କେବଳ ଅବତଳ କ୍ଷେତ୍ରରେ, ଉତ୍ତଳ କ୍ଷେତ୍ରରେ ତାହା ଫୋକସ୍ରୁ ବାହାରିଲା ପରି ଜଣା ପଡ଼ିବ। ଯଦି ଜଣା ପଡ଼ିଲା ତାହେଲେ ସେ ସମାନ୍ତର ଗତି କରିବ ତୁମର ମୁଖ୍ୟ ଅକ୍ଷ ସହିତ, ଏଇଟା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟରେ ଆମେ ନେବା, ମୁଁ ଫାର୍ଷ୍ଟଟା କହିଲି କ'ଣ, ଫାର୍ଷ୍ଟଟା କହିଲି ଯଦି ତୁମର ଲାଇଟ୍ଟି ସମାନ୍ତର ଥିବ ମୁଖ୍ୟ ଅକ୍ଷ ସହିତ, ସେକେଣ୍ଡଟି କହିଲି ରଶ୍ମିଟି ଯଦି ଏଫ୍ ଦେଇ ଗତି କରେ ଉତ୍ତଳ କ୍ଷେତ୍ରରେ, ତାହା ଲାଗିବ ଯେ ସେ ଫୋକସ୍ ଦେଇ ଗତି କରୁଛି କିନ୍ତୁ ପ୍ରକୃତରେ ସେ ଗତି କରୁନଥିବ। ଏବେ ମୁଁ ଯଦି ଗୋଟିଏ ରଶ୍ମି କରିବି ଯେଉଁଟାକି ବକ୍ରତା କେନ୍ଦ୍ର ଦେଇ ପାସ୍ କରୁଛି, ସି ଦେଇ ପାସ୍ କରୁଛି
ଗତି କରେ ତାହେଲେ କେମିତି ଚିତ୍ରଟି ହୁଅନ୍ତି। ଏଇ ଚିତ୍ର ଗୁଡ଼ିକ ତୁମେମାନେ ସବୁ ପ୍ରାକ୍ଟିସ୍ କଲେ ହିଁ ତୁମର ଜ୍ଞାନଟି ବଢ଼ିବ, ଅବତଳ ଲେନ୍ସ କରିବ, ତାର ପ୍ରତିଫଳନର ପୃଷ୍ଠଟି ଦେଖେଇବ, ପୋଲ୍ଟି ରଖିବ ଏବଂ ସାମ୍ନାରେ ତାର ସେଣ୍ଟର ଅଫ୍ କର୍ଭେଚର ସବୁବେଳେ ରହିବ। ଆଗ ସେଣ୍ଟର ଅଫ୍ କର୍ଭେଚରଟି ଡ୍ର କରିଦେବ, ପୋଲ୍ଟି ଲେଖିଦେବ। ଏବେ ସେ କହୁଛି ରଶ୍ମିଟି ସେଣ୍ଟର ଅଫ୍ କର୍ଭେଚର ଥ୍ରୁରେ ଆସୁଛି, ତାହେଲେ କେମିତି ଡ୍ର କରିବ ଦେଖ। ସେତିକି ତୀର୍ଯ୍ୟକ ହେବା ଦରକାର। ସୋ ସେଣ୍ଟର ଅଫ୍ କର୍ଭେଚର ଦେଇକି ଯଦି ପଡ଼ିଲା, ଯେଉଁ ବାଟରେ ଆପତିତ ରଶ୍ମିଟି ଆସିଛି ସେଇ ବାଟରେ ହିଁ ଯିବ। ଯଦି ସେଣ୍ଟର ଅଫ୍ କର୍ଭେଚର ଦେଇକି ଗୋଟିଏ ରଶ୍ମି ଆପତିତ ହେଲା ବା ବକ୍ରତା କେନ୍ଦ୍ର ଦେଇ ଗଲା, ଯେଉଁ ବାଟରେ ଆସିଛି ସେଇ ବାଟରେ ଫେରିବ। ଏଇଟା ହେଲା ଅବତଳ ପାଇଁ। ତାହେଲେ ଉତ୍ତଳ ପାଇଁ କ'ଣ ହେବ? ଉତ୍ତଳ ପାଇଁ ମୁଁ ଯେତେବେଳେ କରିବି ସେମ୍, ଆଗ ମୁଁ ତାର ପ୍ରତିଫଳନର ପୃଷ୍ଠଟି ସ୍ଥିର କରିବି ଏବଂ ଆମର ତ ଭିତର ପଟକୁ ରହିଛି ନା ମୁଖ୍ୟ ଅକ୍ଷଟି, ତ ଏଇଟା ପୋଲ ହେଲା, ଏଇଟା ତୁମର ହେଲା ଧର ସେଣ୍ଟର ଅଫ୍ କର୍ଭେଚର। ତ ଲାଇଟ୍ଟି ଏମିତି ପଡ଼ିବା ଦରକାର, ଏତିକି ତୀର୍ଯ୍ୟକ ହେବା ଦରକାର ଯେ ସେଇଟା ଲାଗିବ, ଆଭାସ ହେବ ଯେ ସେଣ୍ଟର ଅଫ୍ ତୁମର ବକ୍ରତା କେନ୍ଦ୍ରରୁ ଆସିଛି, ତାହେଲେ ଯେଉଁ ପଟରେ ଲାଇଟ୍ ଆସିଛି ସେଇ ପଟରେ ହିଁ ଫେରିବ। ଯେଉଁ ପଟରେ ଆପାତିତ ରଶ୍ମି ଆସିଛି ଯେଉଁ ଡିରେକ୍ସନରେ ସେଇ ଡିରେକ୍ସନରେ ଫେରିବ। ରଶ୍ମି ଯଦି ବକ୍ରତା କେନ୍ଦ୍ର ଦେଇ ଗତି କରେ, ଏସବୁ 2 ମାର୍କର କ୍ୱେଶ୍ଚିନ୍ ଆସେ, ଅବତଳ କ୍ଷେତ୍ରରେ କ'ଣ ହେବ, ଉତ୍ତଳ କ୍ଷେତ୍ରରେ କ'ଣ ହେବ, ସେମ୍ ତୁମେ 2ଟାକ କ୍ଷେତ୍ରରେ ଲେଖିବ। ଆପାତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଗୋଟିଏ ସରଳ ରେଖାରେ ହିଁ ଗତି କରିବେ, କେବଳ ତାଙ୍କର ଦିଗ ବିପରୀତ ହେବ। କେବଳ ଦିଗ ବିପରୀତ ହେବ କିନ୍ତୁ ଗୋଟିଏ ସରଳ ରେଖାରେ ହିଁ ଗତି କରିବେ। ସେଥିପାଇଁ ସେଠି ମୁଁ ଲେଖିବି ଆପାତିତ ରଶ୍ମି ଯୋଉଟା, ପ୍ରତିଫଳିତ ରଶ୍ମି ସେଇଟା, କେବଳ ତାଙ୍କର ଦିଗ ବିପରୀତ ହେବ। ଦିଗ ବିପରୀତ, ଏଇଟା 2 ମାର୍କର କ୍ୱେଶ୍ଚିନ୍ ଆସିପାରେ। ପିଲାମାନେ ଠିକ୍ ଭାବରେ ବୁଝ ଏବଂ ଲେଖ। ତାପରେ ଆମେ ଯିବା ଇନ୍ସିଡେଣ୍ଟରେ, ବା ତୁମର ଆପାତିତ ରଶ୍ମି ଯଦି ପୋଲରେ ପଡ଼େ, ସେଇଟା ଗ୍ରୀନ୍ କଲର୍ରେ ଲେଖୁଛି। ସୋ ତୁମର ଯଦି ଆପାତିତ ରଶ୍ମି ପୋଲ ଦେଇଯାଏ ତାହେଲେ କ'ଣ ହେବ? ବଢ଼ିଆ କଥାଟେ ପଚାରିଲା। ଫାର୍ଷ୍ଟ ଆଗ ଆମେ ଅବତଳ ଲେନ୍ସରେ ଦେଖିବା, ଅବତଳର ଆଗ ମୁଁ ଡ୍ର କରିବି, ଅବତଳରେ ଏମିତି ଗୋଲ କରିବ, ତାର ପ୍ରତିଫଳନ ପୃଷ୍ଠଟି ଦେଖେଇବ ଗାର ମାରିକି, ଆଉ ତା ସାମ୍ନାରେ ହିଁ ସେଣ୍ଟର ଅଫ୍ କର୍ଭେଚରଟା ରହିବ ବୋଲି ଆମେ ଜାଣିଛେ, ପୋଲ୍ଟି ବି ଏଇଠି ହିଁ ରହିବ ପ୍ରତିଫଳନ ପୃଷ୍ଠ ଉପରେ। ଯଦି ଇନ୍ସିଡେଣ୍ଟରେ ଟି ତୁମର ପୋଲ୍ ଉପରେ ପଡ଼ିଲା, ଆପାତିତ ରଶ୍ମିଟି ଯଦି ପୋଲ ଉପରେ ପଡ଼ିଲା ତାହେଲେ କ'ଣ ହେବ? ଏଇଠି ତୁମର ସିପି ବା ପ୍ରମୁଖ ଅକ୍ଷଟି ଅଭିଲମ୍ବ ଭାବରେ କାମ କରିବ ଏବଂ ଏଇ ଆଙ୍ଗେଲ ସହିତ ସମାନ ହୋଇକି, ଏଇ କୋଣ ସହିତ ସମାନ ହୋଇକି ଆର ପଟରେ ରଶ୍ମିଟି ପ୍ରତିଫଳିତ ହୋଇଯିବ। କେଡ଼େ ସୁନ୍ଦର କଥା କହିଲା, ଠିକ ଅଛି। ଯଦି ପୋଲ ଉପରେ ରଶ୍ମିଟି ଆପତିତ ହୁଏ ତାହେଲେ ତୁମର ବକ୍ରତା କେନ୍ଦ୍ରରୁ ପୋଲକୁ ଯେଉଁଟା କନେକ୍ଟ କରୁଛି ପ୍ରମୁଖ ଅକ୍ଷ, ତାହା ଅଭିଲମ୍ବ ଭାବରେ କାମ କରିବ ଏବଂ ରଶ୍ମିଟି ସେହି ସମାନ କୋଣରେ, ଆପତନ କୋଣ ସହିତ ସମାନ କୋଣରେ ପ୍ରତିଫଳନ କୋଣ ସୃଷ୍ଟି ହୋଇ ରଶ୍ମିଟି ପ୍ରତିଫଳିତ ହୋଇଯିବ। ଏଇଟା ହେଲା ତୁମର ଅବତଳ କ୍ଷେତ୍ରରେ। ଉତ୍ତଳ କ୍ଷେତ୍ରରେ କ'ଣ ହେବ? ଉତ୍ତଳ କ୍ଷେତ୍ରରେ ତୁମେମାନେ ନିଜେ ଡ୍ର କରିବାକୁ ଚେଷ୍ଟା କର, ମୁଁ ତୁମକୁ ଖାଲି ଦେଖେଇ ଦେଉଛି। ଏଇଟା ଭିତର ପଟକୁ ସେଣ୍ଟର ଅଫ୍ କର୍ଭେଚର ରହେ, ଯେଉଁଟାକୁ ମୁଁ ଏପଟକୁ ବି ବଢ଼େଇ ପାରିବି ଏବଂ ରଶ୍ମିଟି ପୋଲରେ ପଡ଼ିଲା। ପୋଲରେ ପଡ଼ିଲେ ଯେଉଁ କୋଣ ଅଙ୍କନ ସେ କରିଛି ପ୍ରମୁଖ ଅକ୍ଷ ସହ, ସେହି କୋଣରେ ହିଁ ସେପଟକୁ ଫେରିଯିବ, ସମାନ ମାଧ୍ୟମକୁ ଫେରିଯିବ। ସବୁ କେସ୍ରେ ଆମେ ଯେତେଟା କେସ୍, 4ଟା କେସ୍ ଏଠି ଡିସ୍କସନ୍ କଲେ, ସବୁଠି ପ୍ରତିଫଳନ ନିୟମ ପାଳନ ହେଉଛି। ପ୍ରତିଫଳନ ନିୟମ ସବୁଠାରେ ପାଳନ ହୋଇଛି। ପ୍ରତିଫଳନ ନିୟମ ଯଦି ପାଳନ ନ ହେବ ତାହେଲେ ଆମେ ଆଲୋକ ରଶ୍ମିର ସ୍ଥିର ଦିଗ ନିର୍ଦ୍ଧାରିତ କରିପାରିବା ନାହିଁ। ଏବେ ଆମେ ପଢ଼ିବା ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ସୃଷ୍ଟି ହୁଏ, କେଉଁଠି ରଖିଲେ କେଉଁଠି ସୃଷ୍ଟି ହୁଏ। ଏଠି ଦେଖ ମୁଁ ଡ୍ର କରିଛି, ଯଦି ଅନନ୍ତ ଦୂରତାରେ ବସ୍ତୁଟି ଅଛି ସେଥିରୁ ଯେଉଁ ଆଲୋକ ବାହାରିବ,
ମୁଁ ତିନୋଟି ରେଖା ଡ୍ର କରିଛି, ଗୋଟେ ସମାନ୍ତର ଠୁ ପ୍ରମୁଖ ଅକ୍ଷ, ସେଇଟା ଫୋକସରେ ଜଏନ୍ ହେବ, ଦୁଇଟାକ ଜଏନ୍ କରିଦେଇଛି, ଏବଂ ଯେଉଁଟା ପ୍ରମୁଖ ଅକ୍ଷ ଦେଇ ଯାଇଛି ସେଇଟା ସେମିତି ହିଁ ଫେରି ଆସିବ। ସୋ ଫୋକସରେ ଯଦି ଅନନ୍ତ ଦୂରତାରେ ବସ୍ତୁଟି ଅଛି, ଅବତଳ ଦର୍ପଣରେ ପ୍ରତିବିମ୍ବଟି ଫୋକସ ଥାରେ କ୍ରିଏଟ୍ ହେବ। ହେଲା, ଏବେ ଏଇଟା ମୁଁ ଡିସ୍କସନ୍ କରୁଛି, ଯଦି ଅନନ୍ତ ଦୂରତାରୁ ବକ୍ରତା କେନ୍ଦ୍ର ଭିତରେ ରହିଲା ବସ୍ତୁଟିଏ, ଏଠି ଏ ବି ବସ୍ତୁ ନେଇଛି, ମୁଁ ତାକୁ କ'ଣ କଲି, ଫାଷ୍ଟ ତାର ତଳରୁ ତାର ଭୂମିରୁ ଗୋଟିଏ ରେ ଗଲା, ଯେଉଁଟା ପ୍ରମୁଖ ଅକ୍ଷ ଦେଇଗଲା, ତେଣୁ ସେଇ ବାଟରେ ହିଁ ଫେରିଛି। ଏଇଟା ବୁଝିଗଲ ଫାଷ୍ଟ। ସେକେଣ୍ଡ, ଗୋଟେ ବକ୍ରତା କେନ୍ଦ୍ର ଦେଇକି ଯାଇଛି, ତ ଆମେ ଜାଣିଛେ ଉପରୁ ଯଦି ବକ୍ରତା କେନ୍ଦ୍ର ଦେଇ ଯାଏ, ଯେଉଁ ବାଟରେ ଯିବ ସେଇ ବାଟରେ ହିଁ ଫେରିବ, ସମାନ ରହିବ, କେବଳ ଦିଗ ବିପରୀତ ହେବ। ସେଇଟା ମଧ୍ୟ ମୁଁ ଡ୍ର କରିଦେଲି, ତିନୋଟି ରଶ୍ମି ଏଠି ମୁଁ ଡ୍ର କରିଛି, ଗୋଟେ ପ୍ରମୁଖ ଅକ୍ଷ ଦେଇ, ଗୋଟେ ବକ୍ରତା କେନ୍ଦ୍ର ଦେଇ ଉପରୁ, ଆଉ ଗୋଟିଏ ସିଧା ସମାନ୍ତର ଯେଉଁଟା ରହୁଛି ପ୍ରମୁଖ ଅକ୍ଷ ସହିତ, ସେଇଟା ସବୁବେଳେ ଫୋକସ୍ ଦେଇକି ଯିବ, ଆମେ ଜାଣିଛେ। ସୋ ସବୁକୁ ଯେତେବେଳେ ମୁଁ ଛେଦ କଲି, ମୁଁ ପାଇଲି ସେ ଛେଦ ବିନ୍ଦୁକୁ ଯଦି ମୁଁ ପ୍ରମୁଖ ଅକ୍ଷ ସହିତ ଜଏନ୍ କରିବି, ସେଇ ଦୂରଟାଟି ମୁଁ ପାଇବି, ଇମେଜ୍ଟା ବା ପ୍ରତିବିମ୍ବ ପାଇବି। ସୋ ପ୍ରତିବିମ୍ବ ସବୁବେଳେ ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ହିଁ ଗଠିତ ହେବ। ଯଦି ତୁମେ ଅନନ୍ତ ଦୂରତାରୁ ବକ୍ରତା କେନ୍ଦ୍ର ମଧ୍ୟରେ, ଏଇଟା ଏପଟଟା ଅନନ୍ତ ଦୂରତା, ଏଇଟା ହେଉଛି ବକ୍ରତା କେନ୍ଦ୍ର, ଏ ଭିତରେ ଯଦି ବସ୍ତୁଟିଏ ରଖିଲ ଅଫ୍ ଫାଇନାଇଟ୍ ସାଇଜ୍, ଗୋଟେ ପ୍ରକୃଷ୍ଟ ସାଇଜ୍ର ରଖିଲ, ତାହେଲେ ତାର ପ୍ରତିବିମ୍ବଟି ସବୁବେଳେ ବକ୍ରତା କେନ୍ଦ୍ର ଏବଂ ଫୋକସ୍ ମଧ୍ୟରେ ହେବ। ଏହା ଛୋଟଟିଏ ହେବ, ଆକାର ଛୋଟ, ଓଲଟା ଏବଂ ତୁମର ରିଅଲ ପ୍ରତିବିମ୍ବ ଆଭାସୀ ହେବନି, ଠିକ୍ ମାନେ ଠିକ୍ ପ୍ରତିବିମ୍ବ ହେବ। ଏହା ତୁମର ପ୍ରତିବିମ୍ବଟି କ୍ଷୁଦ୍ର ହେବ, କିନ୍ତୁ ବାସ୍ତବ ହେବ ଏବଂ ଓଲଟା ହେବ। ହେଲା, ଏସବୁ ପ୍ରପର୍ଟି ଗୁଡ଼ିକ ତୁମର ଲେଖିଦେଇଛି ଟେବୁଲ 6.1ରେ, 101 ପେଜ୍ରେ ଟେବୁଲ୍ଟି ଦେଇଛି, ଯେଉଁଟାକୁ ଚିତ୍ରରେ ମୁଁ ତୁମମାନଙ୍କୁ ଦେଖାଉଛି। ଟେବୁଲ୍ଟି ତୁମେମାନେ ନିଜେ କରିବ ବୋଲି ମୁଁ ଆଶା କରେ। ଫାଷ୍ଟ ଇନଫିନିଟିରେ ଥିଲେ, ଅନନ୍ତ ଦୂରତାରେ ଥିଲେ ଫୋକସ୍ରେ କ୍ରିଏଟ୍ ହେଉଛି। ଇନଫିନିଟିରୁ ବକ୍ରତା କେନ୍ଦ୍ର ମଧ୍ୟରେ ଯଦି ବସ୍ତୁଟି ଅଛି, ତାର ପ୍ରତିବିମ୍ବଟି ବକ୍ରତା କେନ୍ଦ୍ର ଓ ଫୋକସ୍ ମଧ୍ୟରେ ଗଠିତ ହେବ। ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ, ବାସ୍ତବ ହେବ ଏବଂ ଓଲଟା ହେବ, ଯେଉଁଟା ମୁଁ ତୁମମାନଙ୍କୁ ଏଠି ଦେଖାଇଛି। ନେକ୍ସଟ ଆମେ ଯିବା, ଯଦି ସେଣ୍ଟର ଅଫ୍ କର୍ଭେଚରରେ ମୁଁ ବସ୍ତୁଟି ରଖିବି, ତାହେଲେ କିପରି ଗଠିତ ହେବ, ସେଇଟା ସବୁଠୁ ଇଜି କରିକି ଦେଖାଉଛି। ଚିତ୍ରଟି ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ବସ୍ତୁଟି ମୁଁ ଏଠି ବକ୍ରତା କେନ୍ଦ୍ରଟି ରଖିଲି, ବସ୍ତୁରୁ ଗୋଟିଏ ଲାଇଟ୍ ସିଧା ପାରାଲାଲ୍ ଟୁ ପ୍ରମୁଖ ଅକ୍ଷ ଗଲା, ସମାନ୍ତର ହୋଇ ପ୍ରମୁଖ ଅକ୍ଷ ସହିତ ତାହା ନିଶ୍ଚୟ ଫୋକସ୍ ଦେଇକି ପ୍ରତିଫଳିତ ହେବ। ନେକ୍ସଟ ଗୋଟିଏ ଫୋକସ୍ ଦେଇକି ଗଲା, ଫୋକସ୍ ଦେଇକି ଗଲା ମାନେ ଏଇଟା ଏପଟଟାକୁ ମୁଁ ପ୍ରତିଫଳନ ପୃଷ୍ଠଟାକୁ ଛାଡ଼ି ଦେଇଛି ଏବଂ ପି ମଧ୍ୟ ଲେଖି ନାହିଁ, ତୁମେମାନେ ଲେଖିଦିଅ। ଏଇଟା ଆଉ ଗୋଟେ ଆପତ୍ତିତ ରଶ୍ମି ଫୋକସ୍ ଦେଇକି ଗଲା, ଫୋକସ୍ ଦେଇକି ଗଲା ମାନେ ଆମେ ଜାଣିଛେ ଯେଉଁ ପ୍ରତିଫଳନ ପୃଷ୍ଠରେ ସେ ସମାନ୍ତର ହୋଇକି ଗତି କରିବ। ସୋ ଏଇ ଦୁଇଟା ଲାଇଟ୍କୁ ମୁଁ ଯଦି ଜଏନ୍ କରେ, ତେବେ ମୁଁ ସମାନ ଗୋଟିଏ ପ୍ରତିବିମ୍ବ ପାଇବି, ସେଇ ବକ୍ରତା କେନ୍ଦ୍ରରେ ହିଁ ପାଇବି, ଏବଂ ତାହା ଓଲଟା ହେବ, ସମାନ ଆକାରର ହେବ, ବାସ୍ତବ ହେବ। ହେଲା, ତୁମର ସାରଣୀରେ ମଧ୍ୟ ଦେଇଛି, ଯଦି ତୁମର ବକ୍ରତା କେନ୍ଦ୍ରରେ ବସ୍ତୁଟି ଅଛି, ତୁମେ ପ୍ରତିବିମ୍ବ ମଧ୍ୟ ସେଇଠାରେ ହିଁ ପାଇବ, ସମାନ ଆକାରର, ଯେମିତି ତୁମେ ଚିତ୍ରରେ ଦେଖିପାରୁଛ। ଏଇଟା ଯାହା ଆକାର ଅଛି, ଏଇ ବସ୍ତୁଟି ଯାହା ଆକାର ଅଛି, ଏ ବସ୍ତୁଟି ମଧ୍ୟ ସେୟା ଆକାର ରହିବ, ସମାନ ଆକାର, ବାସ୍ତବ ଏବଂ ଓଲଟା। ଆମେ ଦେଖୁଛେ ଅବତଳ ଦର୍ପଣ କ୍ଷେତ୍ରରେ ଆମେ ସବୁବେଳେ ବାସ୍ତବ ପ୍ରତିବିମ୍ବ ହିଁ ପାଉଛେ, ଏବଂ ଏପର୍ଯ୍ୟନ୍ତ ଆମେ ଓଲଟା ପାଇ ଚାଲିଛେ। ଦେଖିବା କେଉଁଠି ଆଭାସୀ ହେବ ଏବଂ ସଳଖ ହେବ। ନେକ୍ସଟ ଆମେ ଯିବା, ଯଦି ଆମେ ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ରଖିଲେ ବସ୍ତୁଟି, ତାହେଲେ କେଉଁଠି ପାଇବା। ଦେଖ, ଏଠି ମୁଁ ଗୋଟିଏ ଚିତ୍ର କରିଛି, ଯେଉଁଠି ସେଣ୍ଟର
ଆଉ ସି ଆଉ ଏଫ୍ ଭିତରେ ବସ୍ତୁଟି ଅଛି ଏ ବି। ବର୍ତ୍ତମାନ ବିରୁ ଯେଉଁ ରଶ୍ମିଟି ଯିବ ସେଇଟା ସେଇ ବାଟରେ ହିଁ ଫେରି ଆସିବ, କାହିଁକି ନା ସେଇଟା ପ୍ରମୁଖ ଅକ୍ଷ ଉପରେ ଅଛି। ଏ ଠାରୁ ମୁଁ ଦୁଇଟି ରଶ୍ମି ନେବି, ଗୋଟେ ରଶ୍ମି ସମାନ୍ତର ଭାବରେ ଗଲା ପ୍ରମୁଖ ଅକ୍ଷ ସହିତ, ସେଇଟା ନିଶ୍ଚିତ ଫୋକସ୍ ଦେଇକି ଯିବ ଆମେ ଜାଣିଛେ, ସେଇଟାକୁ ମୁଁ ପଛପଟକୁ ଏକ୍ସଟେଣ୍ଡ କରିଦେଲି, ଠିକ୍ ଅଛି, ରଶ୍ମିଟି ପଛକୁ ଫେରିଲା। ଆଉ ଗୋଟିଏ ରଶ୍ମି ମୁଁ ଏମିତି କଲି ଯେମିତିକି ସେଇଟା ସେଣ୍ଟର ଅଫ୍ କର୍ଭେଚର୍ ଦେଇକି ଯିବ ବା ବକ୍ରତା କେନ୍ଦ୍ର ଦେଇକି ଯିବ। ତ ଆମେ ଜାଣିଛେ ବକ୍ରତା କେନ୍ଦ୍ର ଦେଇକି ଯିବ ମାନେ ପ୍ରତିଫଳିତ ରଶ୍ମି ଯାହା, ଆପତିତ ରଶ୍ମି ସେଇଆ, ତେଣୁ ସେଟାକୁ ବି ମୁଁ ପଛକୁ ଜଏନ୍ କରିବି ଅଟୋମେଟିକାଲି। ପଛକୁ ଜଏନ୍ କଲେ ମୁଁ ଗୋଟିଏ ବହୁତ ବଡ଼ ଆକାରର ପ୍ରତିବିମ୍ବ ପାଉଛି ଯେଉଁଟାକି ସି ଆଉ ଅନନ୍ତ ଦୂରତା ଭିତରେ ରହିବ, ଟିକେ ବହୁତ ବଡ଼ ହେଇଯାଉଛି। ତେଣୁ ଏଠାରେ ଆମେ କ'ଣ ପାଇଲେ, ଯଦି ସି ଆଉ ଏଫ୍ ଭିତରେ ଫୋକସ୍ ଭିତରେ ରଖିବା ଗୋଟିଏ ବସ୍ତୁ, ତାହେଲେ ଆମେ ସି ଆଉ ଇନଫିନିଟି ଭିତରେ ହିଁ ପାଇବା ବସ୍ତୁଟି ଯେଉଁଟାକି ପରିବର୍ତ୍ତିତ, ବାସ୍ତବ ଏବଂ ଓଲଟା। ପରିବର୍ତ୍ତିତ, ବାସ୍ତବ, ଓଲଟା। ବାସ୍ତବ ବୋଲି ଏଇଟାକୁ ମୁଁ ଡଟେଡ଼ ଲାଇନ୍ ନ କରିକି ସିଧା ଲାଇନ୍ କରିବି, ଏଇଟା ଯାହା ଏଇଟା ସେୟା, ଏଇଟା ବାସ୍ତବ କିନ୍ତୁ ଓଲଟା ଏବଂ ପରିବର୍ଦ୍ଧିତ। ସୋ ଏଇଟା ଆମର ପିକ୍ଚର, ଚାରିଟା ପିକ୍ଚର ଆମେ ସାରିସାରିଲେଣି, ସି ଆଉ ଏଫ୍ ଭିତରେ ରଖିକି ବି ଦେଖିଦେଲେଣି, ସି ଉପରେ ରଖିକି ଦେଖିଲେ, ସି ଆଉ ଇନଫିନିଟି ଭିତରେ ରଖିକି ଦେଖିଲେ, ଇନଫିନିଟିରେ ରଖିକି ଦେଖିଲେ। ବର୍ତ୍ତମାନ ଆମେ ଏଫ୍ରେ ରଖିକି ଦେଖିବା କିପରି ବସ୍ତୁଟି ଆମେ ଗଠନ କରିପାରିବା। ତୁମରି ସାମ୍ନାରେ ମୁଁ ଚିତ୍ରଟି କରୁଛି, କରିବାଟି ବହୁତ ସହଜ। ଏଇଟା ତୁମର ହେଲା ଅବତଳ, ଏଇଟା ପୋଲ, ତୁମର ଗୋଟିଏ ସେଣ୍ଟର ଅଫ୍ କର୍ଭେଚର୍ ଗୋଟେ ଲାଇନ୍ ପ୍ରମୁଖ ଅକ୍ଷ ରଖିବ, ଏଇଠି ପୋଲ ରଖିବ, ଏଇଟା ସି ରହିବ, ଏଇଟା ଏଫ୍ ରହିବ, ରାଇଟ୍। ଏତକ କରିସାରିଲା ପରେ ସେଠି ଗୋଟିଏ ବସ୍ତୁଟିଏ ରଖିବା, ଏ ବି ବୋଲି ନାମିତ କରି, ବି ଲେଖୁନି ଏଠି ମୁଁ, ଏଇଠି ଗୋଟେ ସିଧା ଗୋଟେ ପ୍ରିନ୍ସିପାଲ ଆକ୍ସିସ୍ ସହିତ ସମାନ୍ତର କରିକି ଦେବା, ପ୍ରମୁଖ ଅକ୍ଷ ସହିତ ସମାନ୍ତର କରିକି ଗୋଟେ ନେବା, ହେଲା। ଗୋଟେ ନେଲେ ସିଏ କ'ଣ ହେବ, ସିଏ ଫୋକସ୍ ଦେଇକି ହିଁ ଯିବ ପଛକୁ, ରାଇଟ୍। ସୋ ସେଇଟାକୁ ମୁଁ ଡଟେଡ଼ ଲାଇନ୍ କରିଦେବି। ଆଉ ଗୋଟିଏ ମୁଁ କ'ଣ କରିବି, ଏମିତି କରିବି ଯେଉଁଟାକି ସେଣ୍ଟର ଅଫ୍ କର୍ଭେଚର୍ ଦେଇକି ବକ୍ରତା କେନ୍ଦ୍ର ଦେଇକି ଯିବ। ତ ସେଇଟାକୁ ମୁଁ କ'ଣ କରିବି, ଇଏ ତ ପଛକୁ ଯେଉଁଟା ଯିବ ଆଗକୁ ସେଇଟା ପଛକୁ ବି ଫେରିବ, କାହିଁକି ଯେଉଁଟା ବକ୍ରତା କେନ୍ଦ୍ର ଦେଇକି ଯିବ ସେଇଟା ସେମିତି ହିଁ ହେବ। ତ ଏଇଟା ଯେଉଁଠି ଯିବ, ଯେଉଁଠି ଟଚ୍ କରିବ, ସେ ଏଗେନ୍ ସେମିତି ହିଁ ଫେରିବ। ତ ମୁଁ ଏଠି କ'ଣ ପାଇବି, ଯେଉଁଟା ଫୋକସ୍, ଯେଉଁଟା ସମାନ୍ତର ହେଇକି ଗଲା ଫୋକସ୍ ଦେଇ ପଛକୁ ଗଲା, ଯେଉଁଟା ବକ୍ରତା କେନ୍ଦ୍ର ଦେଇକି ଗଲା ସେଇଟା ବି ପଛକୁ ଗଲା, ପ୍ରତିଫଳିତ ହେଲା, କିନ୍ତୁ ସେ ଦୁଇଟାକୁ କେଉଁଠି ମିଟ୍ କରୁନାହାନ୍ତି। ତେଣୁ ସି ଆଉ ଏ ଫୋକସ୍ରେ ମୁଁ ଯଦି ଡ୍ର କଲି, ତାର ପ୍ରତିବିମ୍ବଟି ମୁଁ ଅନନ୍ତ ଦୂରତାରେ ପାଇବି, ତା ମାନେ କ'ଣ, ବହୁତ ପରିବର୍ଦ୍ଧିତ ହୋଇଯିବ କିନ୍ତୁ ବାସ୍ତବ ଏବଂ ଓଲଟା ହେବ। ଅନନ୍ତ ଦୂରତାରେ ଯେଉଁ ଇମେଜ୍ଟି ବି ପ୍ରତିବିମ୍ବଟି ମୁଁ ପାଇବି, ତାହା ବାସ୍ତବ ହେବ, ଓଲଟା ହେବ, କିନ୍ତୁ ବହୁତ ପରିବର୍ଦ୍ଧିତ ହେଇଯିବ, ବହୁତ ଅଧିକା। ଓକେ, ସୋ ମେ ବି ଆମେ ଦେଖିପାରିବା ସେଇଟା ନାହିଁ। ଲାଷ୍ଟ ରହିଲା, ଯଦି ମୁଁ ଫୋକସ୍ ଆଉ ପୋଲ ଭିତରେ ଡ୍ର କରିବି ବସ୍ତୁଟି ରଖିବି, ତାହେଲେ ତାର ଇମେଜ୍ଟି କେମିତି ପାଇବି, ଏଇଟା ଟିକେ ଡିଫିକଲ୍ଟ ହେଇପାରେ। ମୁଁ ଯେତେବେଳେ କରୁଛି ମୋ ସହିତ ବୁଝ, ତାପରେ ଭିଡ଼ିଓଟି ପଜ୍ କରିକି ତୁମେମାନେ କରିବ। ଆଗ ମୁଁ ପ୍ରମୁଖ ଅକ୍ଷ କରିଦେଲି, ସେଣ୍ଟର ଅଫ୍ କର୍ଭେଚର୍ କରିଦେଲି, ଫୋକସ୍ ଦୂରତା କରିଦେଲି, ପୋଲ କରିଦେଲି, ଏଇ ଭିତରେ ବସ୍ତୁଟି ରହିବ। ଧର ବସ୍ତୁଟି ଏଠି ରହିଲା, ବସ୍ତୁଟି ଏଠି ରହିଲେ ଫାର୍ଷ୍ଟ ମୁଁ ଆଗ କ'ଣ କରିବି, ଗୋଟେ ଯିବ ସେଣ୍ଟର ଅଫ୍ କର୍ଭେଚର୍ ଦେଇକି, ମୁଁ ଚିନ୍ତା କରିବି ବକ୍ରତା କେନ୍ଦ୍ର ଦେଇକି ଗଲେ ସେ ଯିଏ ଯେମିତି ଯାଇଛି ସେମିତି ଫେରିବ। ସୋ ସୋ ଆଗ ଏଇ ଲାଇନ୍ଟାକୁ ମୁଁ ଜଏନ୍ କରିଦେବି, ଡଟେଡ଼ ଲାଇନ୍ କରିଦେବି, ଏଇଟାକୁ ସିଧା କରିବି। ସିଧା କରିବି ମାନେ ଏଇଟା ହେଉଛି ଆପାତିତ ରଶ୍ମି କିନ୍ତୁ ଫେରିବ ସେଇ ବାଟରେ, ତ ଏଇଟା ହେଉଛି ପ୍ରତିଫଳିତ ରଶ୍ମି, ହେଲା, ଏଇଟା ହେଲା ପ୍ରତିଫଳିତ ରଶ୍ମି। ତାପରେ ଯେଉଁଟା ପୋଲ ଉପରେ ପଡ଼ିଲା, ଗୋଟେ ରଶ୍ମି ପୋଲ ଉପରେ ପଡ଼ିଲେ କ'ଣ ହେବ, ପୋଲ ଉପରେ ପଡ଼ିଲେ ଏ ଆଙ୍ଗେଲଟି ଯାହା ସେଇ ଆଙ୍ଗେଲରେ ସିଏ କ'ଣ ହେବ, ଫେରିବ, ଏ ଆଙ୍ଗେଲଟି ଯାହା ଏ ଆଙ୍ଗେଲଟି ସେୟା ରହିବ। ତ ଏଇଟା ଯେଉଁ ଫେରିଲା ପ୍ରତିଫଳିତ ହେଲା, ଏ ଦୁଇଟାକୁ ମୁଁ ପଛପଟରେ ଲେନ୍ସର ପଛପଟରେ ଯଦି ଯୋଗ କରେ, ତାହେଲେ ମୁଁ ଗୋଟେ ପରିବର୍ଦ୍ଧିତ, ଗୋଟିଏ ପରିବର୍ଦ୍ଧିତ ଇମେଜ୍ ପାଇବି, ଯେଉଁଟାକି ସଳଖ, ଏଇଟା ଯାହା ଏ ବି ଥିଲା ଏଇଟା ବି ସେଇଆ,
ए ड्याश बि ड्याश हम किंतु एहा परिवर्धित एवं आभासी एवं सळख रहिब सबुठी मु उल्टा पाउथिली एजाए सबुठी मु ओलटा पाई आसीची तुम्हें देख किंतु एठारे ही केवल जदि फोकस आउ पोल भितर मु रखे ताहाले इनसाइड द लेंस अबतल लेंस भितरे मु तार गोटे परिवर्धित आभासी एवं सळख प्रतिबिंब पाइबी कोठी एटा आमे यूज करूचे आमर मिरर रे आमे जेतेबेले निजुकु देखुचे मोबाइल रे जेतेबेले फोटो उठौच सेतेबेले ए जिंसटा यूज होउची जेतेबेले तमरो बॉडी टी बा वस्तु टी तुमे जहार भी फोटो उठौच सेटा फोकस आ पोल भितरे रहुची तार गोटे परिवर्धित रूप तुम लेंस भितरे पाई पारुच जहाँ फल कि एडे बड़ लोकटा को एत छोट लेंस भितरे कैमेरा भितरे तुम्हें उठे पारुच बुझीला सो एटा आमे माने कैमेरा रे यूज करछु अबतल लेंस आउ रखुचु फोकस आउ पोल भितरे हेले लेंस भितरे तार गोटे इमेज सृष्टि होउची आउ क्लिक कले फोटोटी उठे पारुचे एते बड़ लोकटीर सो ये गला विभिन्न आमे जगार देखिले अनंत दूरतार रखि देखिले अनंत दूरतार रखिले आमे फोकस रे पाइले इनफिनिटी रु वक्रता केन्द्र भितरे रखिले आमे प्रतिबिंबटी पाइले सेंटर ऑफ कर्वेचर आ फोकस भितर सेंटर ऑफ कर्वेचर रे रखिले आमे सेंटर ऑफ कर्वेचर ही प्रतिबिंब पाइले सेंटर ऑफ कर्वेचर आ फोकस भितर रखिले आमे सब बेले पाइबा प्रतिबिंबटी परिवर्तित जोटा कि सी आउ इनफिनिटी भितर रहिबो फोकस रे रखिले आमे इनफिनिटी रे पाइबा बहुत अधिक परिवर्तित होइतिबो फोकस आ पोल भितर रखिले आमे इनसाइड लेंस पाइबा तार गोटे परिवर्धित रूप किंतु आभासी एवं सळख ये गला अवतल दर्पण द्वारा प्रतिबिंब मानकर गोटे विजुअल सारणी एटा जदि मने रखिदला आ किछ असुविधा हेबो नाही आमर अवतल दर्पण कोटी कोटी यूज हुए टॉर्च सर्च लाइट जानर हेडलाइट एठी सब समांतर शक्तिशाली आलोक पाई व्यवहार करा जाए ছোট মিররে কনকেভ লেন্স ব্যবহৃত হুয়ে ডেন্টিস্ট মানে ব্যবহার করতে সোলার ফর্নেসরে এগুড়িক ব্যবহার করা যায় বর্তমান উত্তল দর্পণ দ্বারা আমি প্রতিবিম্ব কিপরি পাইবা সেইটা মু তুমি দেখাউছি ইয়ার দুইটি হি কন্ডিশন অছি ইট ইজ ভেরি ইজি টু রিমেম্বর অবতল ভালিয়া নুহ সো সেইটা দেখাই দিয়ে উত্তল লেন্সরে মু কইতিলি যদি প্রমুখ অক্ষ দেই যায় সেই বাট দেই ফেরিব ওকে নেক্সট যেটা সমান্তর হয়ে যাব প্রমুখ অক্ষ সহ সেইটা প্রতিফলন হেলা পরে তুমি যদি দেখব পছপটে তাকে জয়েন করব সে ফোকসে জয়েন হব সিমিলারলি আউ গোটিয়ে সেমতি হি করেছি যেটা কি সমান্তর টু প্রমুখ অক্ষ সো সমান্তর হলে সে কোণ হব প্রতিফলন হেলা পরে এটা প্রতিফলন প্রতিফলিত রশ্মি প্রতিফলিত হেলা পরে তাকে যদি মু পছ পাখে জয়েন করে সে ফোকসে হি জয়েন হব তেণু ইনফিনিটি রে বা অনন্ত দূরতারে তুমি যদি গোটিয়ে বস্তু রখিছ তার প্রতিফল ফলন হেলা পরে তাহা লাগিব উত্তল দর্পণ দেই ভিতর ফোকস রু হি আসুচি সো প্রতিবিম্বটি এফ রে গঠিত হেব এহা বিন্দু সম রহিব পুরা ছোট রহিব আভাসী রহিব এবং সলখ রহিব আভাসী মানে সত্য নুহ সলখ মানে যেমতি বস্তুটি অছি সেমতি হি ছোট হেকি একদম ছোটটি হেকি দেখা যিব তারপরে আউ গোটিয়ে চিত্র ইয়ার উত্তল দর্পণের রহিব এই পটটা মু গার করুচি যেহেতু এটা উত্তল দর্পণ গারটা এই পটে রহিব সেমতি আউ গোটে উত্তল দর্পণের প্রতিফলন পৃষ্ঠ কলি এটা হয়ে গেল তারপরে হচ্ছে তুমি যদি গোটে ফাইনাইট ডিস্টান্সরে রখিছ আগ মু প্রমুখ অক্ষটি ড্র করে দিয়ে প্রমুখ অক্ষটি ড্র করসারা পরে বস্তুটি মু রখিলি ফাইনাইট ডিস্টান্সরে মানে তুমি মেজর করে পারছ ডিস্টান্সটি কেতে অছি পোল ঠারু বর্তমান যেটা সিধা আলোক রশ্মি এথরু বাহারিব সেটা সেই বাটরে হি ফেরি যিব এটা আমি জানিছে ওকে নেক্সট হচ্ছে আমি সিধারে গোটে গোটে সিধারে দবা সিধারে দেলে কোন হব যে বাটরে যেটা যেটা যদি আমি এমিতি দবা এটি আগ পোলটে রহিব আ গোটে রহিব সেন্টার অফ কার্ভেচার ঠিক আছে গোটে রশ্মি এমিতি করিবা যে প্রতিফলন পরে তাহা ফোকস রু আসিলা পরি জনা যিব কিপরি করিবা সেটা ধর গোটে রশ্মি কু মু এমতি দেলি
ଇଏ ପ୍ରତିଫଳନ ହବ, ପ୍ରତିଫଳନ ହେଲେ ଏପଟକୁ ପ୍ରତିଫଳନ ହେଲା, ପ୍ରତିଫଳନ ହେଲା ପରେ ମୁଁ ତାକୁ ଯଦି ପଛପଟକୁ ଜଏନ୍ କରିବି ସେ ଫୋକସ୍ରୁ ଆସିଲା ଭଳି ଜଣାପଡ଼ିବ, ରାଇଟ୍? ତ ଏଇ ଚିତ୍ରଗୁଡ଼ିକ ଟିକେ ପ୍ରାକ୍ଟିସ୍ କରିବାଟା ନିତ୍ୟାନ୍ତ ଜରୁରୀ। ଆଉ ଗୋଟିଏ କଲି ଯେଉଁଟା ପ୍ରତିଫଳନ ପରେ ସେଣ୍ଟର ଅଫ୍ କର୍ଭେଚର୍ ଦେଇକି ଆସିପାରିବ, କିନ୍ତୁ ଆମେ ଜାଣିଛେ ଯେଉଁଟା ବକ୍ରତା କେନ୍ଦ୍ର ଦେଇକି ଯିବ ସେଇଟା ହିଁ ସେଇ ବାଟରେ ଫେରିବ। ତ ମୁଁ କ'ଣ କରିବି, ଏମିତି ଗୋଟେ ସରଳ ରେଖା ଡ୍ର କରିବି ଯେଉଁଟା ଜଏନ୍ କରିବ ବକ୍ରତା କେନ୍ଦ୍ରକୁ, ଏପଟେ ଲାଇନ୍ଟିକୁ ଡଟେଡ଼୍ ରଖିବିନି, ସିଧା ରଖିବି, ଏପଟେ ଡଟେଡ଼୍ କରିଦେବି। ସୋ ଏଇଟାକୁ ଡଟେଡ଼୍ ଯେଉଁଟା ହେଇନି ଟିକେ ଇରେଜ୍ କରିଦେବା, ତ ହେଲେ ଡଟେଡ଼୍ ହେଇଯିବ, ହେଲା? ଡଟେଡ଼୍ ହେଇଗଲା। ତ ଏଇ ଲାଇନ୍ଟିକୁ ଏଇଟା ତୁମେମାନେ ସବୁବେଳେ ପେନ୍ସିଲ୍ରେ କରିବ, ପେନ୍ରେ କରିବନି। ତ ଯେଉଁ ଲାଇନ୍ଟି ସେଣ୍ଟର ଅଫ୍ କର୍ଭେଚର୍ ଦେଇକି ଯିବ ସେଇଟା ସେଇ ବାଟରେ ହିଁ ଫେରିବ, ଆମେ ଜାଣିଛେ। ଆଉ ଏଇଟା ପ୍ରତିଫଳନ ହେଲା, ପ୍ରତିଫଳନଟାକୁ ଜଏନ୍ କଲା ପରେ ଏଠି ତୁମର ଫୋକସ୍ରେ ଜଏନ୍ ହେଲା। ଆଚ୍ଛା, ସେଠୁ ଆମେ ଗୋଟେ ଛେଦ ବିନ୍ଦୁ ପାଇଲେ, ଏଇଠି ଆମେ ଗୋଟିଏ ଛେଦ ବିନ୍ଦୁ ପାଇଲେ, ତ ଛେଦ ବିନ୍ଦୁଠି ମୁଁ ସବୁବେଳେ ଜଏନ୍ କରିବି ଆଉ ପ୍ରତିବିମ୍ବଟି ଡ୍ର କରିବି। ଏଇଟା ଯଦି ମୁଁ ଲେଖିଛି ଏ ଆଉ ବି, ଏଇଟାକୁ ଲେଖିବି ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ତ ତୁମେ ଏଠି କ'ଣ ପାଇଲ, ଯଦି ଫାଇନାଇଟ୍ ଡିଷ୍ଟାନ୍ସରେ ଥିବ ତାହେଲେ, ମାନେ ମାପି ହେଉଥିବା ଦୂରତାରେ ଥିବ, ତାହେଲେ ପ୍ରତିବିମ୍ବଟି ସବୁବେଳେ ପୋଲ୍ ଆଉ ଫୋକସ୍ ଭିତରେ ହିଁ ପ୍ରସ୍ତୁତ ହେବ, ଏହା ସବୁବେଳେ କ୍ଷୁଦ୍ର ବା ସ୍ମଲ୍ ସାଇଜ୍ର ହେବ, ଏବଂ ତା ସହିତଟି ଇମେଜ୍ଟି ସଳଖ ରହିବ, ପ୍ରତିବିମ୍ବଟି ସଳଖ ରହିବ ଏବଂ ବାସ୍ତବ ରହିବ, ହେଲା? ତ ଆମର ଉତ୍ତଳ ଦର୍ପଣର ବ୍ୟବହାର କେଉଁଠି କେଉଁଠି ହେଉଛି, ଯେହେତୁ ସଳଖ ପ୍ରତିବିମ୍ବ ହେଉଛି କିନ୍ତୁ ଛୋଟ ଅଛି, ଏବଂ ବଡ଼ କ୍ଷେତ୍ରର ଜାଗାକୁ ଛୋଟ ଫ୍ରେମ୍ରେ ଭଲ କି ଦେଖିପାରୁଛେ, ସେଥିପାଇଁ ଏହାକୁ ଆମର ଯେଉଁ ମିରର୍ ଲାଗେ ଗାଡ଼ିରେ ସେଠି ଉତ୍ତଳ ଲେନ୍ସ ହିଁ ବ୍ୟବହୃତ ହୁଏ। ଏଇଟା 3 ମାର୍କର କ୍ୱେଶ୍ଚିନ୍ ଆସିବ, ଉତ୍ତଳ ଲେନ୍ସ କାହିଁକି ଗାଡ଼ିରେ ବ୍ୟବହୃତ ହୁଏ, ଗାଡ଼ିର ମିରରରେ ବା ଗାଡ଼ିର ଦର୍ପଣରେ କାହିଁକି ନା, ଯେହେତୁ ଏହି ଦର୍ପଣରେ ସବୁବେଳେ ସଳଖ ପ୍ରତିବିମ୍ବ ଏବଂ ପାଉଛେ ଏବଂ କ୍ଷୁଦ୍ର ପାଉଛେ, ଏଇ 2ଟା କାରଣରୁ ଆମେ ବଡ଼ ଜାଗାର ଜିନିଷକୁ ଛୋଟ ଜାଗାରେ ଦେଖିପାରିବା। ସେଥିପାଇଁ ଗାଡ଼ିର ରିୟର୍ ଭିୟୁ ମିରରରେ ଆମେ ଉତ୍ତଳ ଲେନ୍ସ ହିଁ ଲଗାଉ। ୟା ପରେ ଆମେ ସଙ୍କେତ ପ୍ରଥାକୁ ଯିବା। ସଙ୍କେତ ପ୍ରଥା ଭେରି ଇମ୍ପୋର୍ଟାଣ୍ଟ। ସଙ୍କେତ ପ୍ରଥା ମାନେ ସାଇନ୍ କନ୍ଭେନ୍ସନ୍ ତାକୁ କୁହାଯାଏ। ସଙ୍କେତ ପ୍ରଥାର କଥା ହେଉଛି ପୋଲ୍କୁ ସବୁବେଳେ ଆମେ ମୂଳ ବିନ୍ଦୁ ବୋଲି ଧରିବା, ପୋଲ୍କୁ ସବୁବେଳେ ମୂଳ ବିନ୍ଦୁ, ପ୍ରିନ୍ସିପାଲ୍ ଆକ୍ସିସ୍ ବା ପ୍ରମୁଖ ଅକ୍ଷ ଯେଉଁଟା ଅଛି, ପ୍ରମୁଖ ଅକ୍ଷକୁ ଆମେ ଏକ୍ସ ଆକ୍ସିସ୍ ବୋଲି ଧରିବା। ଆମେ ଯଦି କରୁଛେ ଏକ୍ସ ଆଣ୍ଡ ୱାଇ କୋଅର୍ଡିନେଟ୍, ଏପଟଟା ଏକ୍ସ ମାନେ ଏଇଟା ପୋଲ୍ଟା, ଆମର ପ୍ରମୁଖ ଅକ୍ଷଟା ହେଉଛି ଏକ୍ସ ଆକ୍ସିସ୍, ଉପରକୁ ଯାହା ରହିବ ସେଇଟା ହେଉଛି ୱାଇ ଆକ୍ସିସ୍, ତଳକୁ ଯେଉଁଟା ରହିବ ସେଇଟା ମାଇନସ୍ ୱାଇ ରହିବ, ଏପଟକୁ ଯେଉଁଟା ରହିବ ସେଇଟା ମାଇନସ୍ ଏକ୍ସ ରହିବ, ରାଇଟ୍? ସୋ ବସ୍ତୁ ଯଦି ଦର୍ପଣର ଲେଫ୍ଟ ସାଇଡ଼୍ରେ ରଖିଛି ଆଉ ଆଲୋକ ଲେଫ୍ଟରୁ ରାଇଟ୍କୁ ଯାଉଛି, ବାମରୁ ଡାହାଣକୁ ଯାଉଛି, ଯେଉଁ ରେଜ୍ ମାନେ ସମାନ୍ତର ଅଛନ୍ତି ପ୍ରମୁଖ ଅକ୍ଷ ସହିତ, ସେମାନଙ୍କ ଡିଷ୍ଟାନ୍ସଟା ସବୁବେଳେ ପୋଲ୍ରୁ ମପାଯାଏ, ଯେଉଁ ବସ୍ତୁଟିର ଦୂରତା ସବୁବେଳେ ପୋଲ୍ରୁ ମପାଯାଏ। ଏଠି ବସ୍ତୁ ରହିବ, ଏଠି ପୋଲ୍ ରହିବ, ଏଇଟା ହେଉଛି ପ୍ରମୁଖ ଅକ୍ଷ, ଏଇଟା ପ୍ରମୁଖ ଅକ୍ଷ, ସୋ ଏଇ ଡିଷ୍ଟାନ୍ସଟାକୁ ମପାଯାଏ, ସେମିତି ହିଁ ମପାଯାଏ। ଦୂରତା ଯଦି ବାମ ପଟକୁ ଅଛି, ମୁଁ ଯେମିତି କହିଲି ଦୂରତା ଯଦି ବାମ ପଟକୁ ଅଛି ତାହେଲେ ମାଇନସ୍ ଧରାଯିବ, ଦୂରତା ଯଦି ଡାହାଣ ପଟକୁ ଅଛି ତାହେଲେ ପ୍ଲସ୍ ଧରାଯିବ, ଦୂରତା ବାମ ପଟକୁ ଥିଲେ ମାଇନସ୍ ଧରାଯିବ, ସେହିଭଳି ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଲେ ସେଇଟାକୁ ପ୍ଲସ୍ ୱାଇ ବୋଲି ଧରାଯିବ, ତଳପଟକୁ ଯଦି ରହିଲା ତାହେଲେ ସେଇଟା ମାଇନସ୍ ୱାଇ ବୋଲି ଧରାଯିବ। ଏଇଟା ହେଉଛି ସାଇନ୍ କନ୍ଭେନ୍ସନ୍ ବା ସଙ୍କେତ ପ୍ରଥା। ତେଣୁ ତୁମର ଯଦି ଇମେଜ୍ଟି ବାମ ପଟକୁ ହେଇଛି ତାହେଲେ ତୁମେ ମାଇନସ୍ ଧରିବ, ଇମେଜ୍ଟା ଯଦି ଲାଇଟ୍ ଡାହାଣ ପଟକୁ ହେଇଛି ମାନେ ପୋଲ୍ର ଡାହାଣ ପଟକୁ ମେଜରମେଣ୍ଟ କରୁଛ ତାହେଲେ ସେଟାକୁ ପ୍ଲସ୍ ଧରାଯିବ। ଏତକ ପରେ ଆମେ ଦର୍ପଣ ସୂତ୍ରକୁ ଯିବା। ଦର୍ପଣ ସୂତ୍ର କ'ଣ? ଦର୍ପଣ ସୂତ୍ର ହେଉଛି ତୁମେ ଦର୍ପଣରେ ପ୍ରକୃତରେ ବହୁତ ଜାଗାରେ ପୋଲ୍ ଠାରୁ ବସ୍ତୁର ଦୂରତା ସବୁବେଳେ ହେଉଛି ଅବଜେକ୍ଟ ଡିଷ୍ଟାନ୍ସ ବା ୟୁ,
ପୋଲ୍ ଠାରୁ ବସ୍ତୁର ଦୂରତା ହେଉଛି ୟୁ, ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା ହେଉଛି ଭି, ଏବଂ ପୋଲ୍ ଠାରୁ ପ୍ରମୁଖ ଫୋକସ୍ର ଦୂରତା ହେଉଛି ଏଫ୍, ହେଲା। ସବୁ ପୋଲ୍ ଠାରୁ ମପା ହେଉଛି, ପୋଲ୍ ଠାରୁ ବସ୍ତୁର ଦୂରତା ହେଉଛି ୟୁ, ପୋଲ୍ ଠାରୁ ତୁମର ପ୍ରତିବିମ୍ବ ବା ଇମେଜ୍ ଯଦି ମୁଁ ଲେଖିବି ତାହେଲେ ସେଇଟା ହେଉଛି ଭି, ପୋଲ୍ ଠାରୁ ଫୋକସ୍ ଯେଉଁଟା ରହିଲା ସେ ଦୂରତାକୁ ଏଫ୍ ବୋଲି ଧରାହେଉଛି, ଫୋକସ୍ ଦୂରତା। ଏବଂ ସୂତ୍ରଟି ହେଉଛି, ଦର୍ପଣ ସୂତ୍ରଟା ହେଉଛି ୱାନ୍ ପ୍ଲସ୍ ଭି, ୱାନ୍ ବାଇ ଭି ପ୍ଲସ୍ ୱାନ୍ ବାଇ ୟୁ ଇକ୍ୱାଲ୍ସ ଟୁ ୱାନ୍ ବାଇ ଏଫ୍। ଏଇଟା ସବୁବେଳେ ମନେ ରଖିବ, ଏବଂ ଏଠାରେ ସଙ୍କେତ ପ୍ରଥା ମଧ୍ୟ କାମ କରିବ, ସବୁବେଳେ ସଙ୍କେତ ପ୍ରଥା କାମ କରିବ ଏଠାରେ। ତାପରେ ଆମେ ପରିବର୍ଦ୍ଧନକୁ ଯିବା, ପରିବର୍ଦ୍ଧନ ୟାର ଲାଷ୍ଟ ପାର୍ଟ ପ୍ରତିଫଳନର, ପରିବର୍ଦ୍ଧନ ପ୍ରତିସରଣରେ ମଧ୍ୟ କାମ କରିବ, ସେଇଟା ପରେ ପଢ଼ିବା। ପରିବର୍ଦ୍ଧନ ମାନେ ହେଉଛି ମ୍ୟାଗ୍ନିଫିକେସନ୍, କେତେ ମାତ୍ରାରେ ବଢ଼ିଲା, ସେଇଟାକୁ ଏମ୍ ବୋଲି ଡିନୋଟ୍ କରିବା। ବସ୍ତୁର ତୁଳନାରେ ପ୍ରତିବିମ୍ବ, ବସ୍ତୁର ତୁଳନାରେ ପ୍ରତିବିମ୍ବଟି କେତେ ବଡ଼ ହେଲା, ପ୍ରତିବିମ୍ବଟି କେତେ ବଡ଼ ହେଲା ବା ବର୍ଦ୍ଧିତ ହେଲା, ତାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ ବୋଲି କୁହାଯାଏ। ବସ୍ତୁର ତୁଳନାରେ ପ୍ରତିବିମ୍ବର ବର୍ଦ୍ଧିତ ଆକାରକୁ, ବର୍ଦ୍ଧିତ ଆକାରକୁ ସେହି ଦର୍ପଣର ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍ କୁହାଯାଏ, ସେହି ଦର୍ପଣର ପରିବର୍ଦ୍ଧନ କୁହାଯାଏ। ସବୁବେଳେ ଏମ୍ ହେଉଛି ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ୍ ବାଇ, ମାନେ ଏଇଟା ହେଉଛି ଅନୁପାତ ଭାବରେ ସ୍ଥିର କରାଯାଏ, ପ୍ରତିବିମ୍ବର ଉଚ୍ଚତା ଏବଂ ବସ୍ତୁର ଉଚ୍ଚତା। ପ୍ରତିବିମ୍ବର ଉଚ୍ଚତାକୁ ଯଦି ମୁଁ ଏଚ୍ ଡ୍ୟାସ୍ ନିଏ ଏବଂ ବସ୍ତୁର ଉଚ୍ଚତାକୁ ଏଚ୍ ନିଏ, ସେଇଟାକୁ ଆଉ ଗୋଟେ ପ୍ରକାରେ ଲେଖିପାରିବି, ମାଇନସ୍ ଭି ବାଇ ୟୁ। ସବୁବେଳେ ଏ ଫର୍ମୁଲାଟା ବି ମନେ ରଖିବ, ଏମ୍ ହେଉଛି ମାଇନସ୍ ଭି ବାଇ ୟୁ। ମାଇନସ୍ କାହିଁକି ଦିଆହେଇଛି, ପରିବର୍ଦ୍ଧିତ ହେଉଛି ମାନେ ସେଇଟା ହେଉଛି ତୁମର ସଳଖ ହେଉଛି ଏବଂ ଆଭାସୀ ହେଉଛି, ସୋ ସବୁବେଳେ ଏପଟକୁ ବାମ ପଟକୁ ରହୁଛି, ସେଥିପାଇଁ ସେଠି ମାଇନସ୍ ସାଇନ୍ଟିଏ ଦିଆଯାଇଛି। ଆଉ ଗୋଟେ ଏଇ ଦୁଇଟା ଫର୍ମୁଲା ମନେ ରଖିଲେ ତୁମମାନଙ୍କର କିଛି ଆଉ ଅସୁବିଧା ହେବ ନାହିଁ। ଯେଉଁଠି ତୁମକୁ ଧର ଦେଇଛି ଏଫ୍ ଦେଇଛି, ୟୁ ଦେଇଛି, ସେଠି ତୁମେମାନେ ଭି ବାହାର କରିପାରିବ। ଯଦି ତୁମକୁ ଏମ୍ ଦେଇଛି, ୟୁ ଦେଇଛି, ଭି ବାହାର କରିପାରିବ। ଯଦି ଭି ଜଣା ନାହିଁ ଏବଂ ଏମ୍ ଦେଇଛି, ସେଥିରୁ ଏ ଦୁଇଟା କରୁ ତୁମେମାନେ ଭି ବାହାର କରିକି, ଭି ପକେଇକି ଏଫ୍ ବାହାର କରିପାରିବ। ସୋ ଏ ଦୁଇଟାକ ତୁମେମାନେ ଯଦି ମନେ ରଖିଥିବ, ଏ ଦୁଇଟାକ ଇକ୍ୱେସନ୍ ମନେ ରଖିଲେ ତୁମେମାନେ ଆରାମସେ ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ତୁମର ବହିରେ ପେଜ୍ ନମ୍ବର 106 and 107 ଦୁଇଟି ପ୍ରୋବ୍ଲେମ୍ ସଲ୍ଭ କରିଛି, ସେ ଦୁଇଟି ମୁଁ ଚାହେଁ ଯେ ତୁମେମାନେ ନିଜେ କର। ଯଦି ବୁଝି ନପାରିବ ଆମକୁ ନିଶ୍ଚୟ ଲେଖି ଜଣାଇବ, ହେଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। ନେକ୍ସଟ ପାର୍ଟରେ ମୁଁ ଆଲୋକର ପ୍ରତିସରଣ ବା ରିଫ୍ରାକ୍ସନ୍ ପଢ଼ାଇବି, ଏଇଟା ସେମିତି ହିଁ ପଢ଼ିବା, କିନ୍ତୁ ଆଶା କରେ ଆଜିର ଭିଡ଼ିଓଟି ତୁମମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି କିଛି ରିମାର୍କ ଅଛି ବା ଡାଉଟ୍ ଅଛି ନିଶ୍ଚୟ ଲେଖି ଜଣାଇବ। ଟେକ୍ କେୟାର, ହାଭ୍ ଅ ଗୁଡ୍ ଡେ। ଆଉ ଗୋଟିଏ କଥା, ଏଇ ଯେଉଁ ଚିତ୍ର ଗୁଡ଼ିକ ଅଛି ତୁମେମାନେ ନିଜେ କରିବା ନିହାତି ଆବଶ୍ୟକ, ନିଜେ କଲେ ହିଁ ତୁମର କନଫିଡେନ୍ସ ବଢ଼ିବ ଏବଂ ଏକ୍ଜାମ୍ରେ କରିପାରିବ। ଟେକ୍ କେୟାର।